ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଫ୍ ଭିଜନ। ଦେବିନୀ ମାନେ ଦେବିନୀ, ଜମା ଦେବିନୀ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା, ଦେଖିବା ମାନେ ଦୀର୍ଘ 5 ବର୍ଷ ପରେ କପିଳେଶ୍ୱର ସତ୍ସଙ୍ଗର ଭାଇ ଆଉ ମାଆମାନଙ୍କ ମିଳିତ ସହଯୋଗରେ କେତେ ସୁନ୍ଦର ମାନେ ଯେଉଁ ବାର୍ଷିକ ସତ୍ସଙ୍ଗ ଅଧିବେଶନ ଅନୁଷ୍ଠିତ ହେଲା। ଆଉ ସେଠି ଦେଖିବେ ଶ୍ରଦ୍ଧେୟ ଯେଉଁ ସାଧାରଣ ସଭାରେ ଶ୍ରଦ୍ଧେୟ ହିମଭାଇଙ୍କର କେତେ ସୁନ୍ଦର ଯାଜନ। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା, ଦେଖିବା ଶ୍ରଦ୍ଧେୟ ହିମଭାଇଙ୍କର କେତେ ସୁନ୍ଦର ଯାଜନ। ଆସନ୍ତୁ। ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଗୁରୁଦାତା ସଦ୍ଗୁରୁ ନମସ୍ତେ। ପ୍ରାଣର ଠାକୁର ମୋ ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣାର ବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ପ୍ରଣାମ ନିବେଦନ କରେ ମୋର ପ୍ରଥମ ଆରାଧ୍ୟ ବାବା କପିଳନାଥଙ୍କ ପାଖରେ। ଏଇ ଗାଁରେ, ଏଇ ମନ୍ଦିରର ପରିବେଶ ଭିତରେ ପିଲାବେଳର ଅନେକ ସ୍ମୃତି, ଅନୁଭୂତି, ଭାବର ଆରମ୍ଭ ସେଇଠୁ। ବାପା ମା ଉଭୟ ଏ ଗାଁ ସହିତ ଜଡ଼ିତ, ମୁଁ ମଧ୍ୟ ଜଡ଼ିତ। ଆଉ ଏତେ ମାତ୍ରାରେ ଜଡ଼ିତ ଯେ ପରିବାର ସମସ୍ତଙ୍କର ଭୋଟର ଆଇଡିଟା ଅଲଗା ବୁଥକୁ ପଳେଇଲା, ମୋର କିନ୍ତୁ ଏବେ ବି କପିଳେଶ୍ୱର ଗାଁରେ ଅଛି ଗୋଟିଏ ନାଁ। ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ, ଜୀବନରେ ପ୍ରତିଟି ଘଟୁଥିବା ଘଟଣା ଆମକୁ କିମ୍ଭୂତ କିମାକାର ଲାଗେ। କିନ୍ତୁ ଜୀବନରେ ଯେତେବେଳେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରୁ, ଆମ ଜୀବନରେ ଘଟୁଥିବା ଘଟଣା ଗୁଡାକ ଯୋଡ଼ି ହେଇଯାଏ। ଆଉ ଯୋଉ ମଣିଷଟା ତା ଜୀବନରେ ଘଟୁଥିବା ଘଟଣାକୁ ଯୋଡ଼ିବା ଶିଖି ପାରିଲା, ସିଏ ତାର ଅବସ୍ଥା ପରିସ୍ଥିତିକୁ ବୁଝିବା ବି ଆରମ୍ଭ କରିବ, ଆଉ ଯୋଉଠି ଭୁଲ ରହିଲା ତାକୁ ସୁଧାରିବାକୁ ଚେଷ୍ଟା ବି କରିବ। ବୋଧ ହୁଏ ଜୀବନରେ ଏଇ ଟିକକ ଗ୍ୟାପ୍ ଆମମାନଙ୍କର ରହିଯାଏ ଯେ ଜୀବନର ପ୍ରକୃତ ସୁଖର ସନ୍ଧାନଟା କୋଉଠି ମଣିଷ ଖୋଜି ପାଏ ନା। ଆଜି ସମୟ ତ କମ, ବିଶେଷ କିଛି କହିବାର ନାହିଁ। ଅଳ୍ପ କେଇ ମୁହୂର୍ତ୍ତ ଭିତରେ ଚେଷ୍ଟା କରିବି ପରମ ପିତାଙ୍କୁ ବ୍ୟକ୍ତ କରିବାକୁ, କିନ୍ତୁ ଯାହା ମୋ ପାଖରେ ଅସାଧ୍ୟ। ଆମେ ସମସ୍ତେ ଶୁଣିଲେ ବର୍ତ୍ତମାନ ଯାଇକି ଜୀବନ୍ତ ଆଦର୍ଶ, ଇଷ୍ଟ, ଆଚାର୍ଯ୍ୟ, ଏସବୁ ଶବ୍ଦ ଗୁଡାକ ସାହିତ୍ୟିକ ଭାଷା ଭଳି ଲାଗୁଛି। ଗୁରୁ, ହଁ ଗୁରୁ ଶୁଣିଛୁ ଆଜ୍ଞା, କାହିଁକିନା ବହୁ ଗୁରୁ ଦିବସ କରିଛୁ। ହଁ, ତ ଏଇଟା କଣ? ଏବଂ ଏ ସବୁ କଥା ଭିତରେ ଗୋଟେ ଶବ୍ଦ ଯୋଉଥିପାଇଁ ବହୁତ ଲୋକଙ୍କର ଭୟ, ବହୁତ ଲୋକ ଯୋଉଥିପାଇଁ ସତ୍ସଙ୍ଗକୁ ଆସନ୍ତିନି, ସେ ଶବ୍ଦଟା ଦୁଇଟା ଅକ୍ଷର। କଣ ସେଇଟା? ଦୀକ୍ଷା। ତମର ଏଇ ଯୋଉ ସବୁ ମୁଁ ଠିକ, ଏ ଦୀକ୍ଷା କଥା ଆଉ କୁହନି। ଶ୍ରୀ ଶ୍ରୀ ଠାକୁର ଦିନେ ସୁଶୀଲ ତାଙ୍କୁ ପଚାରିଲେ, ଯେ ଠାକୁରଙ୍କର ଅନନ୍ୟ ଭକ୍ତ, ଦୀକ୍ଷା ନେବାର କେଇଦିନ ହେଇଛି, ଠାକୁର ଯାଉଛନ୍ତି। ସୁଶୀଲ ତାଙ୍କୁ ପ୍ରଶ୍ନ କଲେ ଯେ ଦାଦା, ମୋର ଗୋଟେ ପ୍ରଶ୍ନ ଅଛି, ତମେ ଉତ୍ତର ଦବ। ସୁଶୀଲ କହିଲେ, ମତେ ପ୍ରଶ୍ନ ପଚାରନ୍ତୁନି, ବିଶ୍ୱେଶ୍ୱର ପ୍ରଶ୍ନ ପଚାରିବେ ମୁଁ ତାର ଉତ୍ତର ଦେବି, ମୋ ମୁଣ୍ଡ କାମ କରିବନି, ମତେ କିଛି ପଚାରନ୍ତୁନି। ଠାକୁର କହିଲେ, ଏରକମ ମନା କଲେ ହବନି, କହିବାକୁ ହବ। ନା ନାଇଁ ଠାକୁର, ମୁଁ ଉତ୍ତର ଦେଇପାରିବି ନା। ଆରେ ପ୍ରଶ୍ନ ତ ଆଗ ଶୁଣ, କିନ୍ତୁ ହଁ ଉତ୍ତର ଏମିତି ଦବ ଯେମିତି ମୁଁ ଖୁସି ହେବି। ସିଏ ଉତ୍ତର ଦେବାକୁ ଆହୁରି ବ୍ୟସ୍ତ। କାହିଁ ବ୍ୟସ୍ତ? ଭୟରେ ଯେ ମୁଁ କଣ, ଏକ ତ ଉତ୍ତର ଜଣା ଅଛି କି ନାଇଁ ମୁଁ ଜାଣିନି, ପୁଣି ଏମିତି କିଛି ଗୋଟେ କହିବି ଯୋଉଟା ଠାକୁର ଖୁସି ହେବେ। ଠାକୁର ଥିର କିରି ପଚାରୁଛନ୍ତି, ଏଇ ସୁଶୀଲ ଦା, ଦୀକ୍ଷା ନେଇ ତମେ ପାଇଲ କଣ? ଅନେକ ହିଁ ପ୍ରଶ୍ନ କରନ୍ତି। ଠାକୁର ପଚାରିଲେ, ଦୀକ୍ଷା ନେଇ ତମର ଲାଭ କଣ ହେଲା, ତମେ କଣ ପାଇଲ? ସୁଶୀଲ ଏକବାର କେ ବିସ୍ମିତ, କଣ କହିବେ? ପୁଣି ଠାକୁର ଏ କଥା କହିଦେଇଛନ୍ତି ଯେ ଏମିତି ଗୋଟେ ଆନ୍ସର ଦବୁ ଯୋଉଥିରେ ମୁଁ ଖୁସି ହେବି। ସୁଶୀଲ ଦା ଭାବୁଛନ୍ତି। ଠାକୁର କହିଲେ, ବ୍ୟସ୍ତ ହବାର କିଛି ନାହିଁ, 3 ଦିନ ସମୟ ଦେଲି, 3 ଦିନ ସମୟ ନେଇକି ଭାବେ ଦୀକ୍ଷା ନେଇକି କଣ ପାଇଲ। ଠାକୁର ହସି ଦେଇ ପଳେଇଲେ। ସୁଶୀଲ ତାଙ୍କର ଏଇ ରକମର ଅବସ୍ଥା ଦେଖି ଠାକୁର କହୁଛନ୍ତି, ଏଇ ଶୁଣ, ବ୍ୟସ୍ତ ହବାର ନାହିଁ, ପରମ ପିତା ସବୁ ଯୋଗାଡ଼ ଦିଅନ୍ତି, ତୁ ଖାଲି ଟିକେ ଭାବେ। ନା ଠାକୁର, ମୁଁ ପାରିବିନି, ମୁଁ ଉତ୍ତର ଦେଇପାରିବିନି। ଠାକୁର କହିଲେ, ତୁ ଦବୁ, ତୁ ହିଁ ଉତ୍ତର ଦବୁ। ଦିନ ରାତି ଆଉ ନା ଖାଇବା ହଉଛି ନା ପିଇବା ହଉଛି। ଏଇ ବିପଦ ଏଇଠି ଆମେ ଆସିକି କହିବା ପାଇଁ ଆଜି ଦିନ ଯାକର କଣ୍ଡିସନ କଣ ହେଇଛି ତା ମୋ ଘର ଲୋକକୁ ପଚାରିଲେ ସେ କହିବେ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ପ୍ରଶ୍ନ କରୁଛନ୍ତି, ଆଉ ଦିନ ରାତି ଚିନ୍ତା ତାଙ୍କର ସେ ଗୋଟିଏ ଯେ ମୁଁ କଣ ଉତ୍ତର ଦେବି, କୋଉଠୁ ଆରମ୍ଭ କରିବି। ଯଦି ମୁଁ ମୋ ଜୀବନର ଅନୁଭୂତି ମତେ କେହି ପଚାରେ ତାହେଲେ ରାତି ପାହିଯିବ ଆଜ୍ଞା। ଆଖିରେ ଲୁହ ଆସିବାଟା ତ ସ୍ୱାଭାବିକ। ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକି କଣ ହେଇଛି ମୁଁ ଜାଣିନି, କାହା ପାଖରେ ଏଇଟା ଗପ ହେଇପାରେ। ଏ ପାରିବାରିକ ଅଶାନ୍ତି କୁହନ୍ତୁ, ଆର୍ଥିକ ଅବସ୍ଥା କୁହନ୍ତୁ, ବ୍ୟାଧି କୁହନ୍ତୁ, କର୍ମଫଳ କୁହନ୍ତୁ, ମୋର ନୁହଁ ମୋ ପରିବାରର ଦୁର୍ଯୋଗର କଥା କୁହନ୍ତୁ, ଏ ସବ ଅବସ୍ଥାକୁ ଅତିକ୍ରମ କରିବାର ଅନୁଭୂତି ଠାକୁର ଦେଇ ଦେଇଛନ୍ତି ଏଇ ଛୋଟ ଜୀବନ ଭିତରେ। ସୁଶୀଲ ଦାସ ସେଦିନ ଏଇ ପ୍ରକାର ବିସ୍ମିତ ହେଇକି ଦିନ ରାତି ବିତି ଯାଉଛି। 2 ଦିନ ବିତିଗଲେଣି, ତୃତୀୟ ଦିନ ଯୋଉ ଦିନ ଠାକୁରଙ୍କ ପାଖରେ ଯାଇକି ଆନ୍ସର ଦେବେ, ଶୋଇଛନ୍ତି ରାତିରେ ସେଇ ଚିନ୍ତାରେ। ହଠାତ୍ ମନ ଭିତରକୁ ସ୍ୱପ୍ନାବିଷ୍ଟ ହେଲା ଭଳି ଏଇ ଗୋଟିଏ କଥା ଆସୁଛି ଏବଂ ଠାକୁରଙ୍କ ପାଖରେ ଆନ୍ସର ପାଇଯାଉଛନ୍ତି ସୁଶୀଲ ଦାସ, ଏବଂ ଆନ୍ସର ପାଇକି ଖୁସି ହେଇଯାଉଛନ୍ତି ଏବଂ ଠାକୁରଙ୍କ ପାଖକୁ ଯାଇଛନ୍ତି। ଠାକୁର କହିଲେ, କଣ ଆନ୍ସର ମିଳିଲା? ନା ଆଜ୍ଞା, ଏଇ ଆନ୍ସରଟା ପାଇଁ ମୁଁ ଏତେ ସମୟ ହେଲା ବାଡ଼ି ଛାଟି ହଉଥିଲି, ଏକଦମ କ୍ଲିୟର ମୁଁ ଠାକୁର। ଠାକୁର କହିଲେ, କଣ ହେଲା ତାହେଲେ କହ। ନା ଠାକୁର, ମୁଁ ଦୀକ୍ଷା ନେଇକି ଆପଣଙ୍କୁ ପାଇଛି, ଆପଣ ହିଁ ମୋ ଜୀବନର ଶ୍ରେଷ୍ଠ ଲାଭ, ଯାହାଙ୍କୁ ପାଇଲା ପରେ ଜୀବନରେ ପାଇବା ବାକି ରୁହେନି, ଯାହାଙ୍କୁ ଜାଣିବା ପରେ ଜୀବନରେ ଜାଣିବା ବାକି ରୁହେନି, ଯାହାଙ୍କୁ ଭଲ ପାଇବା ପରେ ଏ ଅନ୍ତର କେବେ ଶୁଷ୍କ ହେଇଯାଏନି, ଯାହାଙ୍କ ପାଖରେ ଆଶା ବାନ୍ଧିଲେ ଏ ମନ କେବେ ନିରାଶ ହୁଏନି, ସେ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯିଏ ଜୀବନରେ ଆସିଲା ପରେ ଜୀବନର ସମସ୍ୟା ବୋଲି ଆଉ କିଛି ରୁହେନି, ଯାହାଙ୍କୁ ରିଷ୍ଟନାଶକ ଲୋକପତି ବୋଲି କୁହାଯାଏ, ଯାହାଙ୍କୁ ମାନବ ଦରଦୀ ପରମ ପ୍ରେମୀ ଏବଂ ଭାଇ କହୁଥିଲେ ପୁରୁଷୋତ୍ତମ ବୋଲି କୁହାଯାଏ। ଜୀବନରେ ଆଜି ପ୍ରତିଟି ପ୍ରାଣ ଯିଏ ବି ଏ ଜାଗାକୁ ଆସିଛି, ଯୋଉ ପରିସ୍ଥିତିରେ ବି ଆସୁଛି, ଗୋଟେ ଛୋଟ ପିଲାଟେ ଏଠିକି ଯଦି ଆସିଛି ଏଇ ଆଶା ନେଇକି ଆସିଛି ଯେ ଟିକେ ଠାକୁର ଟିକେ ଦୟା କଲେ ମୋ ପାଠ ପଢ଼ାଟା ଟିକେ ଠିକ ହେଇଯାନ୍ତା କି, ତାଠୁ ଟିକେ ୟଙ୍ଗ ଏଜରେ ଯିଏ ଅଛି ଟିକେ ମୋ କ୍ୟାରିୟର ସେଟେଲ ହେଇଯାନ୍ତା କି, ପଇସା ଟିକେ ମୋର ଭାରି ଆର୍ଥିକ ସ୍ଥିତି। ଏଇଠି ବସିଥିବା କୋଉ ମା ମାନେ ହୁଏତ ଭାବୁଥିବେ ପିଲାଟା ଟିକେ ସୁଧୁରି ଯାଆନ୍ତା ହେଲେ, ବାପା ମାଙ୍କ ମନରେ ସେଇ ଗୋଟିଏ କଥା, ସବୁ ସ୍ୱପ୍ନକୁ ଗଣ୍ଠିଲି ବାନ୍ଧି ଦେଇଛନ୍ତି ପିଲାମାନଙ୍କ ପାଇଁ। ତାଙ୍କର ସ୍ୱପ୍ନ ଝିଅ ବାହାଘର, ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଭଲ ରହୁନି, ଘରେ କେମିତି ମାଲି ମକଦ୍ଦମା କୋର୍ଟ କଚେରୀ ଯାବତୀୟ। ଆଉ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ଯାବତୀୟ ସମସ୍ୟାର ସମାଧାନ ଏକମାତ୍ର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ସହଜ ସରଳ ସମାଧାନୀ ସୂତ୍ର। ଆଉ ସେଇ ସୂତ୍ରଟା ହଉଛି ଦୀକ୍ଷା, ଯୋଉ ଦିଟା ଅକ୍ଷର ଏବଂ ଗୋଟିଏ ଶବ୍ଦକୁ ଆମର ଭୟ, ତାରି ଭିତରେ ମଣିଷର ସମାଧାନ ଅଛି। ଶ୍ରୀ ଶ୍ରୀ ଠାକୁର ଈଶ୍ୱର ପୁରୁଷୋତ୍ତମ, ବିଶ୍ୱାସ କରନ୍ତୁ ନ କରନ୍ତୁ ଆଜ୍ଞା, ନ ବି କରିପାରନ୍ତି, ମୁଁ କହିବିନି ବି ଆପଣଙ୍କୁ ଯେ ଆପଣ ବିଶ୍ୱାସ କରନ୍ତୁ ବୋଲି, କିନ୍ତୁ ମୁଁ କହୁଛି ମୋ ଠାକୁର କଣ, ଯିଏ ଜୀବନର ଜନ୍ମ ହବା ପୂର୍ବରୁ ଯାହାଙ୍କର ଖ୍ୟାତି, ଅଜନୀ ସମ୍ଭୁତା ବୋଲି ଯାହାଙ୍କୁ କୁହାଯାଏ, ଯାହାଙ୍କର ଜନ୍ମ କେହି ଦେଖିନାହାନ୍ତି, ନା ରାମଚନ୍ଦ୍ରଙ୍କର ଜନ୍ମ କିଏ ଦେଖିଛି, ନା ଶ୍ରୀକୃଷ୍ଣଙ୍କର ଜନ୍ମ କିଏ ଦେଖିଛି, କିନ୍ତୁ ସେ ମାତୃ ଗର୍ଭରୁ ଜନ୍ମ ନେଇଛନ୍ତି। ଲୋକ ସମାଜରେ ତାକୁ ଦେଖିପାରନ୍ତିନି ବୋଲି ତାକୁ ଅଜନୀ ସମ୍ଭୁତା ବୋଲି କୁହାଯାଏ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସେଇଆ, ଯେତେବେଳେ ମା ତାଙ୍କୁ ଜନ୍ମ ଦଉଛନ୍ତି ସେତେବେଳେ ସମସ୍ତେ ଏକବାର କେ ତନ୍ଦ୍ରାବିଷ୍ଟ, କି ପ୍ରକାର ଗୋଟେ ସେ ନିଶାର ନିଦ। ଏଇ ପ୍ରଥମ କରି ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଆସିଲେ ବା ଆସିବାର କାରଣ ଆମମାନେ ଜାଣିଲେ ଯେ ଠାକୁର ହଉଛନ୍ତି ବ୍ୟଥା ହାରି। ସର୍ବପ୍ରଥମ ବ୍ୟଥାଟା ହରିଲେ କାହାର? ଶ୍ରୀ ଶ୍ରୀ ମାତା ମନମୋହିନୀ ଦେବୀଙ୍କର, ନିଜ ମା। ଗର୍ଭ ଏଇ ଯୋଉ ପ୍ରସବ ବେଦନା ଆଉ ନାହିଁ, ପ୍ରଥମ ଏଇଠୁ ଆରମ୍ଭ ହେଲା। ଏଇ ଯେ ଆରମ୍ଭ ହେଲା, ଧୀରେ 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 ଠାକୁରଙ୍କର ଅମୀୟ ଜୀବନୀ, ଯାହାକୁ ବ୍ୟକ୍ତ କରିବା ମୋ ପାଖରେ ସମ୍ଭବପର ନୁହେଁ ଆଜ୍ଞା। ଜୀବନରେ ଏକମାତ୍ର ତାଙ୍କୁ ଉପଲବ୍ଧି କରିବାର ମାଧ୍ୟମ ହେଉଛି ତାଙ୍କୁ ଭଲ ପାଇବା। ସିଏ ଯୋଉ ପ୍ରାଣ ହଉ, ସେ ଯେତେ ନୀଚ ହଉ, ଯେତେ ହୀନ ହଉ, ଯୋଉ ପ୍ରକାର ଅପକର୍ମ କରିଥାଉ ଆଜ୍ଞା, ଯୋଉ ପ୍ରକାର ଅପକର୍ମ କରିଥାଉ, ଠାକୁର କହିଲେ ମଣିଷ ଯେତେ ବି ହୀନ, ଯେତେ ନୀଚ ହେଇଯାଉ ନା କାହିଁକି, ଯଦି ସେ ଯୋଉ ମୁହୂର୍ତ୍ତରୁ ଚାହେଁ ଯେ ହେ ମାଲିକ, ହେ ପରମପିତା, ମୁଁ ନିଜକୁ ବଦଳେଇବାକୁ ଚାହୁଁଛି, ସେଇ ମୁହୂର୍ତ୍ତରୁ ସେ ନିଜକୁ ବଦଳେଇ ଦେଇପାରେ। ଆଉ ଭଗବାନ ଏତିକି ଟିକେ ଦୟା କିନ୍ତୁ ତା ପାଖରେ ରଖିଥାନ୍ତି। କିନ୍ତୁ ଏଇ ଇଚ୍ଛାଟା ସୃଷ୍ଟି ହବା ଦରକାର, ଆଉ ସେଇ ଇଚ୍ଛାଟାର ଆରମ୍ଭ ହୁଏ ଏଇ ଭଲ ପାଇବାରୁ। କାହିଁକି ନା ସେ ଭଲ ପାଇବାରେ ବନ୍ଧା। ଠାକୁର କେଇ ମାସର ହେଇଛନ୍ତି କଣ କହିବି ରୂପକାନ୍ତି ବିଷୟରେ, ଯାହାଙ୍କର ଆବିର୍ଭାବରେ ହିଁ ଜଗତ ଉଦ୍ଭାସିତ ହେଇଥିଲା। ଅନ୍ୟମାନଙ୍କୁ ଏସବୁ କଥା କହିଲେ ଲାଗିବ ଯେମିତି ତମେ ସବୁ ଜୟଗୁରୁ ତ ତମେ ଟିକେ ତମ ଠାକୁରଙ୍କୁ ବେଶୀ ବଢେଇ ଚଢେଇ କହୁଛ। ନାଇଁ ଆଜ୍ଞା, ଜୀବନର ସତ୍ୟତାଟା ଯାହା ସେୟା ସତ୍ୟ ହିଁ। କେତେ କିଏ ବାବା, କେତେ ମହାପୁରୁଷ, କେତେ ସନ୍ଥ ଆସୁଛନ୍ତି ଯାଉଛନ୍ତି। 137 ବର୍ଷ ହେଇଗଲା ଶ୍ରୀ ଶ୍ରୀ ଠାକୁର ଏବଂ ତାଙ୍କର ସତ୍ସଙ୍ଗ ଦଣ୍ଡାୟମାନ ହେଇକି ଅଛି। No complain, no allegation, nothing. ବୁଝିବାକୁ ହବ ଶକ୍ତିଟା କଣ, ପ୍ରଭାବଟା କଣ। ଠାକୁର କେଇ ମାସର ହେଇଛନ୍ତି ଦେଖିବାକୁ ଏରକମର ଯେ ଯିଏ ବି ଦେଖିବ ଲୋଭଗ୍ରସ୍ତ ହେଇଯିବ। ଏ ମା ମାନେ ମାତା ମନ୍ମୋହିନୀ ଦେବୀଙ୍କର ପଡୋଶୀକୁ ନବବିବାହିତା ଜଣେ ବଧୂ ଆସିଛନ୍ତି। ସେ ସମୟ, ଯୋଉ ସମୟର କଥା ମୁଁ କହୁଛି, ସେ ସମୟରେ ଝିଅମାନଙ୍କର ବିବାହର ବୟସ ଥିଲା 10-11 ବର୍ଷ। 9-10 ବର୍ଷ ଭିତରେ ହିଁ ବିବାହ କରିଦିଆଯାଉଥିଲା, ଝିଅ ପଳଉଥିଲା ଶାଶୁଘରକୁ। ତ ସେଇ 10-11 ବର୍ଷର ଗୋଟେ ଝିଅଟେ ବାହା ହେଇକି ନୂତନ ସ୍ତ୍ରୀ ହେଇକି ଆସିଛି ଠାକୁରଙ୍କର ଗାଁ। ଏବଂ ଏଇ ଯେ ଉତ୍ସବର ମାହୋଲ, ସେତେବେଳେ ସିଏ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖିକି ତାର ସେ ଯୋଉ ଅନ୍ତର ଭିତରର ସେ ମାତୃତ୍ୱଟା ସ୍ଫୁରିତ ହେଇ ଉଠିଛି। ଏବଂ ସେଇ ଯୋଉ ମାର ହୃଦୟ, ଠାକୁର କହିଛନ୍ତି ମାତୃତ୍ୱରେ ନାରୀର ସାର୍ଥକତା। ଗୋଟେ ଝିଅ ଏଇଥିପାଇଁ ଜନ୍ମ ନିଏ। ତେଣୁ ସେ ଝିଅ ମନରେ ଠାକୁରଙ୍କୁ ଧରିବାର ଆବେଗ ସୃଷ୍ଟି ହେଇଛି, ଏତେ ବିକଳ ଆବେଗ ଯେ ଠାକୁର ସେ ତ ଆଉ ଠାକୁର ବୋଲି ଜାଣିନାହାନ୍ତି ଯେ ଏଇ ଛୋଟ ଶିଶୁ ଯାହାର ନାମ ଅନୁକୂଳ ବୋଲି ଦିଆ ହେଇଯାଇଛି, ସେଇ ଛୋଟ ଶିଶୁଟାକୁ ମୁଁ ଟିକେ ମୋ କୋଳରେ ଧରନ୍ତି। କିନ୍ତୁ ଯେହେତୁ ନବବିବାହିତା, ଆଜିକାଲି ତ ରେଷ୍ଟ୍ରିକ୍ସନ ଛାଡ଼ନ୍ତୁ କିଛି ନାହିଁ, ଆଜିକାଲି ବିବାହ ଯାଏଁ ତ କିଛି ବାକି ରହୁନି, ତା ପୂର୍ବରୁ ସମସ୍ତେ ସମସ୍ତଙ୍କୁ ଚିହ୍ନା ପରିଚୟ ସବୁ କିଛି। ସେ ସମୟରେ କିନ୍ତୁ ଏସବୁ ଜିନିଷ ନଥିଲା। ନବବଧୂ ଘରୁ ବାହାରିବା ବଡ଼ ବିରଳ, ଯଦି ବାହାରିଲେ ହାତେ ଓଢ଼ଣା ଏବଂ ଶାଶୁଙ୍କ ପାଖରେ ରହିବେ, ସାହସ କରିପାରୁନାହାନ୍ତି। କିନ୍ତୁ ଅନ୍ତର ବିଦାରୀ ହେଇଗଲେଣି ଯେ ଏ ଛୁଆଟିକୁ ମୁଁ ଧରିବି ମୋ କୋଳରେ। ଯେତେବେଳେ ବିକଳ ହେଇକି ପ୍ରାର୍ଥନା କରୁଛନ୍ତି ଯେ ହେ ପ୍ରଭୁ, ଏ ଛୁଆକୁ ମୁଁ ନିହାତି କୋଳରେ ଦେଖିବାକୁ ଚାହୁଁଛି, ଏଇ ବିକଳ ପ୍ରାର୍ଥନାରେ ଆରମ୍ଭ କରିଛନ୍ତି କାନ୍ଦ। କିଏ ନା ଶିଶୁ ଅନୁକୂଳ ଚନ୍ଦ୍ର। ଏ ପ୍ରକାର କାନ୍ଦ, ସେ କାନ୍ଦ ଆଉ ବନ୍ଦ ହଉନି। କେତେ କିଏ ଧରି ସାରିଲେଣି, ଜେଜେମା ଧରିଲେଣି, ଆଉ ପଡୋଶୀ ଧରିଲେଣି। ଲାଷ୍ଟକୁ ଏରକମର କଥା ହେଲା ଯେ ଆସିକି କହିଲେ ମାତା ମନ୍ମୋହିନୀ ଦେବୀଙ୍କୁ ତାକୁ ଟିକେ କ୍ଷୀର ଖୁଆ, ନହେଲେ ତାର କାନ୍ଦ ତୁନି ହବନି। ମା ସେତକ ବି ଚେଷ୍ଟା କରିକି ବିଫଳ ହେଲେ ଯେ ମାର କ୍ଷୀରରେ ବି ତୁନି ହବାର ନାହିଁ। ଯେତେବେଳେ ସବୁ ପ୍ରଚେଷ୍ଟା କରିକି ନିରର୍ଥକ, ସେତେବେଳେ ଏଇ ଯୋଉ ଝିଅଟି କିଏ, ସୁଶୀଳା ମା, ସତ୍ସଙ୍ଗ ଜଗତରେ ସୁଶୀଳା ମା ବୋଲି ସେ ପରିଚିତା, ସେଥିପାଇଁ ତାଙ୍କର ଏଇ ନାଁ କହୁଛି। ଶାଶୁଙ୍କୁ ଟିକେ ହାତ ଠାରି କହୁଛନ୍ତି, ବୋଉ ଏତେ ଜଣ ଧରିଲେଣି, ମତେ ଥରେ ଟିକେ ଯଦି ଛୁଆକୁ ଦିଅନ୍ତେ କାଳେ ଯଦି ଚୁପ୍ ହେଇଯିବ। ସେତେବେଳେ ତାଙ୍କ ଶାଶୁ ମାତା ମନମୋହିନୀ ଦେବୀଙ୍କୁ କହୁଛନ୍ତି, ଏ ମନୁ, ଆରେ ଇଏ ମୋ ବୋହୂ କଣ କହୁଛି ଟିକେ ଶୁଣ ତ, ତୋ ଅନୁକୂଳକୁ ଟିକେ ତା କୋଳରେ ଦେଲୁ। ମାତା ମନମୋହିନୀ ଦେବୀ କହିଲେ, ନଉନୁ, ସବୁ ତ ସରିଲେଣି, ନେ। ଆଶ୍ଚର୍ଯ୍ୟର ବିଷୟ, ଯୋଉ ମୁହୂର୍ତ୍ତରେ ସୁଶୀଳା ମାଙ୍କ କୋଳରେ ଠାକୁର ଉପବିଷ୍ଟ ହେଲେ, at that very moment କାନ୍ଦ ଷ୍ଟପ୍। ଛୋଟ ଶିଶୁ ଏତେ କଥା ଜାଣିଲେ କେମିତି? ଆଉ ସେଦିନ ମାତା ମନମୋହିନୀ ଦେବୀ କହିଲେ ଯେ ତୁ ଆଜିଠୁ ତାର ଭଲ ମା। ଯୋଉ କୋଳ ବା ଯୋଉ ଛୁଆକୁ ମାର କ୍ଷୀର ପର୍ଯ୍ୟନ୍ତ ଶାନ୍ତ କରିପାରିଲାନି, ତୋର କୋଳ ତାକୁ ଶାନ୍ତ କରିଦେଲା। ତେଣୁ ତୁ ଆଜିଠୁ ତାର ଦାୟିତ୍ୱ ନେବୁ। ପରପର ଜୀବନରେ ସୁଶୀଳା ମା କେତେ ଅବସ୍ଥାରେ ଠାକୁରଙ୍କୁ ଦର୍ଶନ କରିଛନ୍ତି। କାହ୍ନା ବେଶରେ କୋଉଦିନ ସଜେଇ ଦେଇଛନ୍ତି, ଦେଖୁଛନ୍ତି ଗୋରା ଦେହଟା କଳା ପଡିଯାଉଛି, ମାଗୋ ମାଗୋ କହି ଚିତ୍କାର କରୁଛନ୍ତି। ଯେତେବେଳେ ମାତା ମନମୋହନ ଦୌଡ଼ି ଆସି କହୁଛନ୍ତି, ଆରେ କଣ ହେଲା ସୁଶୀଳା, କାହିଁ ଚିଲଉଛୁ? ନା ଦେଖ କେମିତି ଛୁଆ କଳା ପଡିଯାଉଛି। ଠାକୁରଙ୍କୁ ଅନେଇଲା ବେଳକୁ ଠାକୁର ନର୍ମାଲ। ସେତେବେଳେ ମା କହିଦେଇ ଯାଉଛନ୍ତି, ଶଳା ପାଗେଳିଟା ତୁ। ଏ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଜୀବନର ବୟସର ତାରତମ୍ୟ ଭିତରେ ଠାକୁରଙ୍କର ଲୀଳା ଏମିତି ଗଢି ଚାଲେ। ଧୀରେ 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 କେତେ କେତେ କର୍ମ। କେତେବେଳେ ବିଷ ବଟିକା ଖାଇ ଦେଇଛନ୍ତି, କେତେବେଳେ ମନ୍ଦିରର ବିଗ୍ରହ ଆଣିକି ପଙ୍କ ତଳେ ଲୁଚେଇ ଦେଇଛନ୍ତି, କେତେବେଳେ କାହା ଆମ୍ବ ବାଡ଼ିରୁ ସବୁ ଆମ୍ବ ତୋଳିକି ଛୁଆଙ୍କୁ ଖୁଆଇ ଦେଇଛନ୍ତି, କଣ ନାଇଁ କଣ କରିଛନ୍ତି। ଏବଂ ଏଇ ଅବସ୍ଥାରେ ଯେତେବେଳେ ତାଙ୍କର କୈଶୋର ପ୍ରାପ୍ତ ହୁଏ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପ୍ରଥମ କରି ଯାହା ପାଖରେ ଧରା ଦେଲେ ଯେ ସେ କିଏ। ଜୀବନର ଅନେକ ଘଟଣା ଘଟୁଥିଲା, କେହି କିନ୍ତୁ ବିଶେଷ ଫଳ ପାଇପାରୁନଥିଲେ। କାହିଁକି ନା ଠାକୁର ସେତେବେଳେ ଛୋଟ ଥିଲେ। ଗୋଟେ ଛୋଟ ଶିଶୁକୁ ଈଶ୍ୱର ପୁରୁଷୋତ୍ତମ କହିବାକୁ ସହଜ ଭାବରେ ଆମର ଜୀବ ଲେଉଟିବନି, ଆମେ ଭାବି ପାରିବାନି, ସେଇ ଚିନ୍ତା ଆମର ନାହିଁ। କିନ୍ତୁ ଯେତେବେଳେ ପ୍ରଥମ ଅବସ୍ଥାରେ ପ୍ରଥମ କରି ଶ୍ରୀ ଶ୍ରୀ ଠାକୁର କାହା ପାଖରେ ଧରା ଦେଲେ, ସେ ହଉଛନ୍ତି ତାଙ୍କର ସେଇ ବାଲ୍ୟ ସଖା ଅନନ୍ତନାଥ ରାୟ। ଏ ଅନନ୍ତନାଥ କିଏ? ବାପା ଚାଲି ଯାଇଥିଲେ ପିଲାଟି ବେଳୁ, କିଶୋର ଅବସ୍ଥାରେ ମା ଚାଲି ଯାଇଛନ୍ତି। ପିତୃ ମାତୃ ହରା ହେଇକି ଯାଇକି ଯେତେବେଳେ ପଦ୍ମା ତୀରରେ ବସିଛନ୍ତି, ମୁଁ ତ ଜାଣିନି ଆଜ୍ଞା, ମୁଁ ଏଟାକୁ ଉପଲବ୍ଧି କରିପାରେ, କେହି ୟାକୁ ସେଣ୍ଟିମେଣ୍ଟାଲ କହିପାରନ୍ତି, ଇମୋସନାଲ କହିପାରନ୍ତି, କିନ୍ତୁ ମଣିଷ ଯେତେବେଳେ ଭାରାକ୍ରାନ୍ତ ହେଇଯାଏ ସେ ଟିକେ ଏକାନ୍ତ ଚାହେଁ। ଆଉ ସେଇ ଏକାନ୍ତ ଭିତରେ ଏଇ ଟିକେ ନଦୀ, ଝରଣା, ପାହାଡ଼ ଏଇସବୁ ଜାଗାରେ ଯାଇ ଟିକେ ସମୟ ବିତେଇଲେ କିନ୍ତୁ ମନ କେମିତି ଆପେ ଆପେ ଟିକେ ହାଲକା ଲାଗେ। ୟା ପଛରେ କାରଣ ବି ରହିଛି, କିନ୍ତୁ ସେ କାରଣକୁ ଯିବାକୁ ସମୟ ନାହିଁ ଆଜି ମୋ ପାଖରେ। କିନ୍ତୁ ସମସ୍ତଙ୍କର ଏଇଟା ହୁଏତ ଅନୁଭବ ହେଇଥିବ। ଯେତେବେଳେ ଅନ୍ତନାଥ ଯାଇକି ବସୁଛନ୍ତି ସେଇ ପଦ୍ମା ତୀରରେ, ନଜର ପଡୁଛି ସେ ଯୋଉ ଷ୍ଟିମର ସବୁ ଆସିକି ଲାଗେ ଲୋକାରଣ୍ୟ, ଦେଖୁଛନ୍ତି ଗୋଟେ ଯୁବକ ଭିଡ଼ ଭିତରେ ବାରି ହେଇଯାଉଛି, ଚମକୁଛି ପୁରା ତକ ତକ ହେଇକି। ସେ ଦେଖୁଛନ୍ତି ଲୋକଙ୍କ ପାଖରୁ ବୋଝ କାଢି ଦଉଛନ୍ତି, ବୋଝ ନେଇକି ଥୋଇ ଦଉଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି, ଆଜ୍ଞା ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣଙ୍କର ଜିନିଷ ପହଞ୍ଚିଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଣ୍ଡରେ ଠେକିଟା ବାଢ଼ିଛନ୍ତି, ଦେଖିଲେ ଲାଗୁନାହାନ୍ତି କୁଲି ଭଳିଆ, କାହିଁକିନା ଗୋରା ତକ ତକ। ଆମେ ସବୁ କହୁନା ରାଜକୀୟ ଢଙ୍ଗିର କୌଣସି ପିଲା ଏଇ ଅର୍ଘ୍ୟ ଭିକ୍ଷାରେ ଯେତେବେଳେ ଭାଇମାନେ ମା ମାନେ ଯାଆନ୍ତି, ଲୋକମାନେ ଦେଖି କୁହନ୍ତି, ଆଜ୍ଞା ଆପଣଙ୍କୁ ଦେଖିଲେ ଆପଣ, କାହିଁକିନା ବେଶଭୂଷା ଏକଦମ ରାଜକୀୟ, କିନ୍ତୁ ଯାଇକି ହାତ ପାତିଛନ୍ତି, ବଡ ଅଦ୍ଭୁତ। ଯଦି ଏଇ ଗୁରୁ ଭାଇ ମା ମାନଙ୍କୁ ଦେଖି ଲୋକମାନେ ଏହା ଭାବୁଛନ୍ତି, ତାହେଲେ ବିଶ୍ୱେଶ୍ୱର ଯିଏ, ତାଙ୍କର ତନୁ ଯାହା ହେଇଥିବ, ସେ ଆଭା ଯାହା ହେଇଥିବ। କିଛି ମୁହୂର୍ତ୍ତ ପାଇଁ ଅନନ୍ତନାଥ ନଜର ଫେରି ପାରୁନାହାନ୍ତି ଏବଂ ଆଶ୍ଚର୍ଯ୍ୟ ଭାବରେ ଦେଖୁଛନ୍ତି ଯେ ଯାହାର ବୋଝ ବହୁଛନ୍ତି, ସେ ଯେତେବେଳେ ପଇସା ଦଉଛି, ଠାକୁର ଦୌଡ଼ିକି ପଳଉଛନ୍ତି, ନଉନାହାନ୍ତି। ଏଇ ଘଟଣା ତାଙ୍କୁ ଆହୁରି ଆଶ୍ଚର୍ଯ୍ୟ କଲା। ଆରେ ଇଏ କି ଭଳିଆ ପିଲାଟା, କୁଲିଗିରି କରୁଛି, ଲୋକମାନଙ୍କର ବୋଝ ବହୁଛି, କିନ୍ତୁ ପଇସାଟା ନଉନି। ଏଇ ଚିନ୍ତା ଭିତରେ ଟିକେ ପାଖକୁ ଗଲେ। ପାଖକୁ ଯାଇକି ଯେତେବେଳେ ପହଞ୍ଚନ୍ତି, ଲୋକ ଫାଙ୍କା ହେଇକି ଷ୍ଟିମର ପଳେଇଲେଣି ପାଣି ଭିତରକୁ। ଠାକୁର କାମଧନ୍ଦା ସାରିକି ଗୋଟେ ଗଛ ମୂଳେ ବସିଛନ୍ତି। ଅନନ୍ତ ଦା ଯାଇକି ପଚାରୁଛନ୍ତି, ଭାଇ ଟିକେ ଶୁଣିବେ? ଠାକୁର ଠେକିଟାକୁ କାଢି ଦେଇକି ଯେତେବେଳେ ଅନନ୍ତନାଥକୁ ଅନେଇଛନ୍ତି, ସେଇ ପ୍ରଥମ ଦୃଷ୍ଟିରୁ ଅନନ୍ତନାଥ ଆବାକ। ଏଠି ବସିଥିବା କୌଣସି ବ୍ୟକ୍ତି ଶ୍ରଦ୍ଧାର ସହିତ ଥରେ ଠାକୁରଙ୍କର ଆଖିକି ଅନେଇକି ଦେଖନ୍ତୁ, ଜୀବନ୍ତ ସିଏ, ସେ ଚେହେରା ଭୁଲି ହୁଏନି। ଯାହାଙ୍କର ବିଗ୍ରହକୁ ଦେଖି ଏଇ ପ୍ରକାର ଅନୁଭବ ହଉଛି, ଯାହାଙ୍କର ପାଖରେ ବସିକି ତାଙ୍କ କଥା ଶୁଣୁ ଶୁଣୁ ମନରେ ଭାବାନ୍ତର ସୃଷ୍ଟି ହଉଛି, ଯେତେବେଳେ ଚର୍ମ ଚକ୍ଷୁରେ ଅନନ୍ତ ମହାରାଜ ତାଙ୍କୁ ଦେଖୁଛନ୍ତି, ତାଙ୍କର କଣ ଉପଲବ୍ଧି ହେଇଥିବ। ଠାକୁର କେଇ ମୁହୂର୍ତ୍ତ ପରେ କହୁଛନ୍ତି, ଆଜ୍ଞା କଣ କହୁଥିଲେ କି? ସେତେବେଳେ ସମ୍ବିତ ଫେରି ପାଇକି ଅନନ୍ତ ମହାରାଜ ପଚାରୁଛନ୍ତି, ଆପଣ କଣ କରୁଛନ୍ତି? ଠାକୁର ହସୁଛନ୍ତି, ନା ନାଇଁ ମତେ ଟିକେ କୁହନ୍ତୁ, ଆପଣ କୁଲିଗିରି କରୁଛନ୍ତି, ଅଥଚ ପଇସା ନେଉନାହାନ୍ତି କ'ଣ ପାଇଁ? ଠାକୁର କହିଲେ ମୁଁ କୁଲିଗିରି କରୁନି, ମୁଁ ସେବା କରୁଛି। ସେତେବେଳେ ଅନ୍ତନାଥ ପଚାରୁଛନ୍ତି ଯେ ସେବା ଯଦି କରୁଛନ୍ତି ପଇସା କାହିଁ ନେଉନାହାନ୍ତି? ନା ପଇସା କାହିଁ ନେବି, ଏଇଟା ତ ମୁଁ ଖୁସିରେ କରୁଛି। ଏବଂ ତାପରେ ଗୋଟେ ଲାଇନ କହୁଛନ୍ତି, ମୁଁ ଖାଲି ଛୋଟ ଛୋଟ କରି କହିଦଉଛି, ଚୁମ୍ବକରେ ଘଟଣା ଖୁବ ଲମ୍ବା। ଠାକୁର ଗୋଟେ ଲାଇନ କହିଦଉଛନ୍ତି ଅନ୍ତନାଥକୁ ଯେ ଲୋକମାନେ କେତେ ବୋଝ ବହନ କରିକି ଯାଉଛନ୍ତି, ଯୋଉ ବୋଝ ବୋହିବା ତାଙ୍କ ପାଖରେ ସମ୍ଭବପର ନୁହେଁ, ତଥାପି ସେ ବୋହୁଛନ୍ତି। ଏଇ ଚେଷ୍ଟାରେ ମୁଁ ଟିକେ ଅଛି ଯେ ଯଦି ତାଙ୍କ ବୋଝ ଟିକେ ହାଲକା କରିଦିଏ, ଅନ୍ୟର ସ୍ୱସ୍ତିରେ ନିଜର ପ୍ରସ୍ୱସ୍ତି ବୋଲି ଏଇ ଲାଇନଟି କହୁଛନ୍ତି। ଅନନ୍ତ ମହାରାଜଙ୍କର ମନଟା କୋଉ ଦୁଃଖରେ ଅଛି? ବାପା ମାଙ୍କୁ ହରେଇଛନ୍ତି। ସେ ଏ ପ୍ରକାର ଗୋଟେ ବ୍ୟକ୍ତି ଦେଖୁଛନ୍ତି ଯାହାଙ୍କଠୁ ଏଇ କଥା ପାଉଛନ୍ତି, ତାପରେ ଆଉ ଠାକୁରଙ୍କର ପିଛା ଛାଡୁନାହାନ୍ତି। ଠାକୁର କହିଦେଇ ପଳଉଛନ୍ତି, ଇଏ ତାଙ୍କ ପଛରେ ଦୌଡ଼ି ଦୌଡ଼ି ଫିଲ୍ମ ଷ୍ଟାଇଲ ଭଳିଆ କହୁଛନ୍ତି କୋଉଠି ତମ ଘର କଣ ଇଏ ସିଏ। ଯେତେବେଳେ ଠାକୁର କହୁଛନ୍ତି ଆଚ୍ଛା ଆଚ୍ଛା ଏଇଆ ଏଇଆ ଏଇଆ, ଏବଂ ଇଏ ହଉଛନ୍ତି ସେଇ ଅନନ୍ତନାଥ ଯାହାଙ୍କର ବହୁ ସମୟରେ ଯେତେବେଳେ ସିଏ ମାଂସ ଖାଇବାକୁ ଯାଇଛନ୍ତି, ଯେତେବେଳେ ସିଏ ବେଶ୍ୟା ପାଖକୁ ଯିବାକୁ ଚେଷ୍ଟା କରିଛନ୍ତି, ଏପରିକି ଯେତେବେଳେ ସେ ମୃତ୍ୟୁ ପାଇଁ ଉଦ୍ୟତ, ଆତ୍ମହତ୍ୟା କରିବା ପାଇଁ ଉଦ୍ୟତ, ସେ ମୁହୂର୍ତ୍ତରେ ଆକସ୍ମିକ ଭାବରେ ଶ୍ରୀ ଶ୍ରୀ ଠାକୁର ତାଙ୍କ ପାଖରେ ପହଞ୍ଚନ୍ତି, ତାଙ୍କୁ ରକ୍ଷା କରିଛନ୍ତି। ଏବଂ ସେ ଭାବିବାକୁ ବାଧ୍ୟ ହୋଇଛନ୍ତି ଯେ ମୋ ସାଙ୍ଗ ଅନୁକୂଳ ପ୍ରାକ୍ଟିକାଲି କିଏ? ଆଜି ଜୀବନରେ ମଣିଷ ବୁଝିପାରେ ନା ସେ କିଏ। ତାଙ୍କର ସାନ୍ନିଧ୍ୟକୁ ନ ଆସିଲେ, ତାଙ୍କୁ ଭଲ ନ ପାଇଲେ, ତାଙ୍କର ସଙ୍ଗ ନ କଲେ ବୁଝି ହୁଏ ନାହିଁ। ସେ ଏକଦମ ଭାବରେ ଠାକୁର କହିଲେ ଯେମିତି କୋଇଲା ଭିତରେ ହୀରା ଥାଏ, ଉତ୍ତମ ରୂପେ ପ୍ରକ୍ଷାଳନ ନ କଲେ ତାର ଜ୍ୟୋତି ଜଗତରେ ଉଦ୍ଭାସିତ ହୁଏ ନା। ପୁରୁଷୋତ୍ତମ ମଧ୍ୟ ସେମିତି ଆବନର୍ମାଲି ନର୍ମାଲ, ଏତେ ସହଜ ସରଳ ଯାହାଙ୍କୁ ଚିହ୍ନି ହୁଏନି, ଯାହାଙ୍କୁ ଜାଣି ବି ହୁଏନି। କେତେ ଗୁରୁ ଭାଇ ମାନଙ୍କର ଅନୁଭୂତି ଅଛି ଯେ ସିଏ ଶ୍ରୀ ଶ୍ରୀ ଠାକୁରଙ୍କୁ କଣ ଭାବୁଥିଲେ ଆଉ ଜୀବନରେ ତାଙ୍କୁ ଗ୍ରହଣ କଲା ପରେ ଆଜି ସେ କଣ ଭାବୁଛନ୍ତି। ମୋ ଜୀବଦଶା ଭିତରେ, ମୋର ଏଇ ଛୋଟ ବୟସ ଭିତରେ ମୁଁ ଦେଖି ସାରିଲାଣି ଅନେକ ଲୋକ ଯୋଉମାନେ ଏକଦମ ଭାବରେ ନାସ୍ତିକ, କହୁଥିଲେ ଆମେ ତମ ଜୟଗୁରୁ ଶୁଣିବା ଦରକାର ନାହିଁ, ଜାଣିବା ଦରକାର ନାହିଁ, ଆମର ଅମୁକେଇ ଅଛନ୍ତି, ଆମର ସମକେଇ ଅଛନ୍ତି। ଆଜି ଜୀବନରେ ତାଙ୍କୁ ଗ୍ରହଣ କରିକି ଆଖିରୁ ଲୁହ ବୋହି ପଡୁଛି ଯେ ଯଦି ଠାକୁର ନଥାନ୍ତେ ତାହେଲେ ମୁଁ ହୁଏତ ଜାଣିପାରିନଥାନ୍ତି। ମୁଁ ମୋ ଛୋଟ ଜୀବନର ଅନୁଭୂତିରୁ କହୁଛି ଯେ ଯେତେବେଳେ ମୁଁ ଠାକୁରଙ୍କର ସତ୍ସଙ୍ଗକୁ ଆସିଲି, ମୋ ଭିତରେ ମଧ୍ୟ ଏଇ ବୃଥା ଅହଙ୍କାର ଥିଲା ଯେ ମୁଁ ଯେତିକି ଜାଣିଛି ଢେର ଜାଣିଛି। ମହାଦେବଙ୍କ ପ୍ରତି ଆଶ୍ରିତ ଥିଲି, ମଙ୍ଗଳାଙ୍କ ପାଖକୁ ଯାଉଥିଲି, କାହିଁକିନା ବାପା ମହାଦେବଙ୍କୁ ମାନନ୍ତି, ବୋଉ ମଙ୍ଗଳାଙ୍କୁ ମାନେ, ମୁଁ ବାପା ବୋଉ ଦି ଜଣଙ୍କୁ ମାନିବା ଭିତରେ ଦି ଜଣଙ୍କ ପଛରେ ଯାଉଥିଲି। କିନ୍ତୁ କୋଉଦିନ ମତେ କେହି କହିନଥିଲେ ଯେ ମହାଦେବଙ୍କ ତ୍ରିଶୂଳର ପ୍ରତୀକ କଣ? ସତ୍ୱ ରଜ ତମ ସୃଷ୍ଟି ସ୍ଥିତି ଲୟ। ଠାକୁର କହିଲେ ଠାକୁରଙ୍କର ମହାଦେବଙ୍କ ବେକରେ ଗୁଡେଇ ହେଇଥିବା ସାପର ଲକ୍ଷଣ କଣ? ଡମ୍ବରୁ କାହିଁକି? କ୍ଷୀର କଦଳୀ ନଡିଆ କାହିଁକି? କିଏ ସେ ଗଣେଶ? କିଏ ସେ କାର୍ତ୍ତିକ? କଣ ୟାଙ୍କର ଲୀଳା? କଣ ସେ ବାହନ ବୃଷଭ? କାହିଁକି ବୃଷଭ କାନରେ କହିଲେ ମନସ୍କାମନା ପୂର୍ଣ୍ଣ ହୁଏ? ଏ ସବୁ କଥା ପଛରେ ବୈଜ୍ଞାନିକ କାରଣ ରହିଛି। ଯଦି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ କେହି ବୁଝେ, ତାହେଲେ ସିଏ ବାସ୍ତବରେ ବୁଝିବ ଯେ ଆଜି ଯେ କେହି ଅଛନ୍ତି, ଯାହାକୁ ବି ଜୀବନରେ ପ୍ରାର୍ଥନା କରୁଛନ୍ତି, ଆରାଧ୍ୟ ବୋଲି ମାନିଛନ୍ତି, ଯଦି ପ୍ରକୃଷ୍ଟ ଭାବରେ ତାଙ୍କୁ ବୁଝିବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗୁରୁ ହିସାବରେ ଗ୍ରହଣ କରନ୍ତି। ଯାହା ସେଦିନ ପୁରୀର ବଡ ପଣ୍ଡା ଚଳୁ କରିଲା ବେଳେ ପ୍ରଭୁଙ୍କୁ ଦେଖିଲେ, ଚଳୁ ନିବେଦନ କରନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖିଲେ ଏବଂ ଭାବୁଛନ୍ତି ଯେ ବୋଧହୁଏ ମୋର ବ୍ୟତିକ୍ରମ ହେଇଛି। ପୁରୀର ବଡ ପଣ୍ଡା ନିଜ ଅନୁଭୂତିରେ ଲେଖିଛନ୍ତି ଯେ ଯୋଉ ଚଳରେ ସେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେ ସେଇ ଚଳରେ ଠାକୁରଙ୍କୁ ଦେଖିଲେ। ଚର୍ଚ୍ଚର ଜଣେ ଫାଦର ଦେଖିଲେ ଯେ ଜେସସ୍ ଯେମିତି ବାହାରିକି ଯାଇକି ପାଖରେ ଠାକୁରଙ୍କର ଆଶ୍ରମ ଥାଏ, ଯେମିତି ଠାକୁରଙ୍କ ବିଗ୍ରହ ଭିତରେ ବିଲୀନ ହେଇଯାଉଛନ୍ତି। ରାମକୃଷ୍ଣ ଠାକୁରଙ୍କର ଭକ୍ତ ଆସିକି ଦେଖୁଛନ୍ତି ଯେ ଠାକୁରଙ୍କ ଭିତରେ ରାମକୃଷ୍ଣଙ୍କର ପରିଚୟ। ପୁଣି ଆହୁରି କେତେ କାହାର କେତେ ଅନୁଭୂତି। ଏ ସମସ୍ତ କଥା ଆମକୁ ବୁଝେଇଲା କିଏ? ଏବଂ ଯେବେଠୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରଲି, ହୁଏତ ସେଇ ମହାଦେବଙ୍କ ପାଖରେ ଯାଇକି ଆଣ୍ଠୁ ମାଡ଼ି ମୁଣ୍ଡିବା ମାରିବାଟା ନର୍ମାଲ ଥିଲା, ସେଇଟା ଭାବମୟ ହେଲା ଯେତେବେଳେ ବୁଝିପାରିଲି ଯେ ପ୍ରକୃତରେ ଶିବ ଶବ୍ଦର ଅର୍ଥ ମଙ୍ଗଳ, ଆଉ ଏଇ ମଙ୍ଗଳମୟ ପୁରୁଷଙ୍କର ଲୀଳା କଣ? ସେ ନନ୍ଦୀ କିଏ, ସେ ଭୃଙ୍ଗୀ କିଏ? ଆମେ ଖାଲି ବୃଥା ଆମର ଗୁଡେ। ପ୍ରବୃତ୍ତିକୁ ସୁହାଇଲା ଭଳି, ଯେମିତି ଭାଇମାନେ କହି ଆସୁଥିଲେ ଯେ ଆମେ ଆମର ପ୍ରବୃତ୍ତିକୁ ସୁହାଇଲା ଭଳି ଗୁଡ଼େ କର୍ମ କରିଦେଇଛୁ। ଯେମିତି ମହାଦେବ ଭାଙ୍ଗ ଖାଆନ୍ତି, ଗଞ୍ଜେଇ ଖାଆନ୍ତି, ସେତିକି ଆମେ ସେଇ ହିମାଳୟରେ ପ୍ରେଜେଣ୍ଟ ଥିଲେ। କେବେ ବି ଆମର ଏ ମାନସ ପଟରେ ଏଇ ଚିନ୍ତା ଆସିଲାନି ଯେ ବିଘ୍ନ ନାଶକ ଗଣେଶ ସର୍ବ ପ୍ରଥମ ପୂଜ୍ୟ, ଯିଏ ଯାହାଙ୍କୁ ଆବାହନ ନ କରି କୌଣସି ପୂଜା ଆରମ୍ଭ ହବା କଷ୍ଟସାଧ୍ୟ, ଅସମ୍ଭବ। ଏ ପ୍ରକାର ସନ୍ତାନଙ୍କର ବାପା ଜଣେ ଗଞ୍ଜେଇ ଖୋର ଲାଗୁଛି ଆପଣଙ୍କୁ? ମଣିଷ ବୃଥା କର୍ମ ଭିତର ଦେଇକି ଗତି କରେ, ଆଉ ଏଇ କର୍ମ ଭିତର ଦେଇକି ସେ ଯାହାକୁ ଅନୁସରଣ କରିକି ଯୋଉ ବ୍ୟତିକ୍ରମ ଚଳଣିରେ ଚଳେ, ଫଳଟା କିନ୍ତୁ ସେଇ ହିସାବରେ ପାଏ। ଭାଇ ମତେ କହୁଥିଲେ କାନରେ, କହିଲେ ଭାଇ ଯଦି ଟିକେ କର୍ମ ଫଳ କଥା ଆସନ୍ତା, କଣ କହିବି? ଏ କର୍ମ ଫଳ ମଣିଷର ଆଜି ଟ୍ରେଣ୍ଡ ହେଇଯାଇଛି, ଆଜି ମା ମାନଙ୍କର ଫ୍ୟାସନ ହେଇଯାଇଛି। ଜୀବନରେ ଇଷ୍ଟ ଆରାଧ୍ୟଙ୍କର କଥା, ଈଶ୍ୱରଙ୍କର କଥା ତାଙ୍କୁ ଶୁଣିବା, ତାଙ୍କୁ ସ୍ୱୀକାର କରିବା ଆମ ପାଖରେ ଏଇଟା ନାଇଁ। ନାଇଁ ଆଜ୍ଞା, ଆମେ ଜାଣିଛୁ ଭଗବାନ କହିଲେ ସେଇ ଯିଏ ଆକାଶରେ ଅଛନ୍ତି କିନ୍ତୁ ପ୍ରାକ୍ଟିକାଲି ଦେଖାଯାଆନ୍ତିନି। ମତେ ବହୁତ ଜଣ ପ୍ରଶ୍ନ କଲେ, କହିଲେ ଆଜ୍ଞା ରାମ ଭଗବାନ, କୃଷ୍ଣ ଭଗବାନ, ଠାକୁର କେମିତି ଭଗବାନ? ମୁଁ କହିଲି କାହିଁକି ନୁହଁ? ନା ଠାକୁର ତ ମଣିଷ। ମୁଁ କହିଲି ତେବେ ରାମଚନ୍ଦ୍ର ଆଉ ଶ୍ରୀକୃଷ୍ଣ କଣ ଥିଲେ? ଠାକୁର କହିଲେ ଆମେ ଯାହାଙ୍କୁ ପୂଜା କରୁଛେ ତାଙ୍କର ଅସ୍ତିତ୍ୱ ଥିଲା, ତାଙ୍କର ସତ୍ତା ଥିଲା। ଆମେ ସେ ସବୁ କଥାକୁ ପାସୋରି ଯାଇଛେ। ଆମେ ଚାହୁଁଛେ ଏମିତି ଜଣଙ୍କୁ ପୂଜା କରିବାକୁ ଯିଏ ଏଇ ଯେମିତି ମା ମାନେ ଆସିଥିବେ ନା, କହିଲେ ଆପଣ ଟିକେ ଅଲଗା ଭାବିବେନି, ମୁଁ ଚାହୁଁଛି ମୋ ଜୀବନରେ ସବୁ ମଙ୍ଗଳ ହଉ, କିନ୍ତୁ ଆଜ୍ଞା ରବିବାର ଦିନ ଚିକେନ ଲେଗ ପିସ୍। ଯଦି କାହାରି ପିଲାକୁ ଦୀକ୍ଷା ଦିଆ ହେଇଯାଇଛି, ତାଙ୍କ ଘର ଲୋକ ରାଜି, ତା ମାଉସୀ ଆଉଛି ବନ୍ଧୁ ଘରୁ, ମାଉସୀ ଆସି କହୁଛି କଣ କଲ, ପିଲାଟାର ଜୀବନ ନଷ୍ଟ କରିଦେଲ, ଆରେ ଟିକେ ଆଇଁଷ ଖାଇବନି ତା ପାଟି କଷା ହେଇଯିବନି? ଏଇ କଷା ପାଟିରେ ଆଇଁଷ ଦଉ ଦଉ କିଏ ଗୋଟେ ଦିନ ତା ଦେହରେ ମଦ ପୁରେଇ ସାରିଲେଣି। ଆଜିକାଲି ଟ୍ରେଣ୍ଡ ହେଇଗଲାଣି ଯୁବକ ମାନଙ୍କର। ମତେ ଏଇ ଗାଁ ବହୁତ ଭଲ ଲାଗେ, ଏଠି ପ୍ରତିଟି ଭାଇ ଏକ୍ସରସାଇଜ କରନ୍ତି। ପୋଖରୀରେ ନେଇକି ଛୁଆମାନଙ୍କୁ ଛାଡ଼ି ଦିଆଯାଏ, ସେ ପହଁରା ଶିଖନ୍ତି, ଏଇଟା ଖୁବ ଭଲ। ଏବଂ ଏ ସବ ପ୍ରକାର ଭାବଟା ଆସୁଛି ଏଇ ଜଣଙ୍କ ପାଇଁ ଯିଏ ଏଠି ଅଧିଷ୍ଠିତ। କିନ୍ତୁ ଆଜି ପୁଅ ପିଲାମାନଙ୍କର ଡିକିରେ ମଦ ବୋତଲଟା ପାଣି ବୋତଲଠୁ ବେଶୀ ନେସେସାରୀ ହେଇଯାଇଛି। ସକାଳୁ 2 ପ୍ୟାକ୍, ଖରାବେଳେ, ରାତିରେ, ଏ ଗୋଟେ ଗୋଟେ 750 ml ପାଣି ଯାଉନି, ବାନ୍ତି ଦେଖଉଛି। 750 ml ର କ୍ୱାଟ ପଳଉଛି। ଭାଇ ଅଛି ତ ସିମ୍ବଲ ଏଇଟା। ଜୀବନରେ ଝିଅମାନଙ୍କୁ ଆଉ ଖରାପ ଲାଗୁନି କୌଣସି ପରପୁରୁଷ ସ୍ପର୍ଶ କରିଦେବାଟା। ପୁଅ ପାଖରେ କାମ ଭାବଟା ଗୋଟେ ଖେଳ ହେଇଯାଇଛି। ଏବଂ ଜୀବନ ଚଳଣି ଭିତରେ ସନ୍ତାନ ମାନଙ୍କୁ ଏଇ ପାଶ୍ଚାତ୍ୟ ପବନର ମୌସୁମୀରେ ପେଲି ଦେବାର ଇଚ୍ଛା ପ୍ରତିଟି ବାପା ମାଙ୍କୁ ପାଗଳ କରିଛି। ଆଉ ତାର ପରିଣତି ସ୍ୱରୂପ ଆମେ ଦେଖୁଛୁ। ଏଇଠି କାଲି ରାତିରେ ଆସିଥିଲି, ପୋଷ୍ଟର ମରା ହେଇଛି, ଯୋଉମାନଙ୍କର ଡିଭୋର୍ସ ହେଇଯାଇଛି ତାଙ୍କର ବିବାହ ମୁଁ କରିଦେବି, କଣ୍ଟାକ୍ଟ ନମ୍ବର ଏଇ ପାଚିରୀରେ ମରା ହେଇଛି। ଭାରତ ବର୍ଷରେ ଡିଭୋର୍ସ ନଥିଲା। ଭାରତବର୍ଷ ହଉଛି ଏ ପ୍ରକାର ଗୋଟେ ଦେଶ ଯୋଉଠି ସ୍ତ୍ରୀ ତାର 7 ଜନ୍ମ ପାଇଁ ସ୍ୱାମୀକୁ ତାର ଇହକାଳ ପରକାଳର ଦେବତା ମାନିକି ପ୍ରଣାମ କରେ। ସ୍ତ୍ରୀଟା ସ୍ୱାମୀକୁ ପ୍ରଣାମ କଲା ବେଳକୁ ଲାଜ ଲାଗୁଛି, ମୁହଁ ଲୁଚେଇକି ଦୌଡ଼ିକି ପଳଉଛି। ବର୍ତ୍ତମାନର ସ୍ଥିତି ଏଇଆ। ଏବଂ ଯଦି ସେ ଟିକେ ମଡର୍ନ ହେଇଗଲା, କାହିଁକିନା ଏବେ ଟ୍ରେଣ୍ଡ ଚାଲିଛି, ମୁଁ ବି ରୋଜଗାରିଆ, ତୁ ବି ରୋଜଗାରିଆ, ଦି ଜଣ ରୋଜଗାରିଆ, ରୋଜଗାର ବହୁ ମାତ୍ରାରେ ଅର୍ଥ ପଶୁ, ଆଉ ଏପଟେ ବହୁ ମାତ୍ରାରେ ଅନର୍ଥ ହେଇଯାଉଛି। ଏଇ ଝିଅଟା ଭିତରେ ଏଇ ଚେତନା କିଏ ଦବ? ଗୋଟେ ମାଟା ଭିତରୁ ସେଇ ମାତୃତ୍ୱର ଭାବଟା ଶୁଷ୍କ ହେଇଯାଉଛି, ଏ ମାତୃତ୍ୱ ଭାବଟା କିଏ ଦବ? ଗୋଟେ ପୁରୁଷ ଭିତରେ ପୂରଣ କରିବାର ଶକ୍ତିଟାକୁ କିଏ ଦବ? ଯୋଉ ପିଲା ଆଜି ତାର ପୁରୁଷାକାରକୁ ଭାବି ଦେଇଛି ମଦ ପିଇକି କନଷ୍ଟାଣ୍ଟ ରହିବେ, ନିଶା ହବ ନାହିଁ, 40 ବର୍ଷରେ ହାର୍ଟ ଚୋକ୍ କରିଗଲା, ଚାଲିଗଲା। ଝିଅଟା ଗୋଟିଏ ସନ୍ତାନ ଜନ୍ମ କଲା ପରେ ରୁଗ୍ଣ ଆଉ ନାହିଁ ଅବସ୍ଥା, ତା ମା ତାର ଲୁଗା କାଚୁଛି, ମା ଷ୍ଟ୍ରଙ୍ଗ, ଝିଅ ଆଉ ନାହିଁ ପରିସ୍ଥିତିରେ। ମା 5ଟା ଛୁଆ ଜନ୍ମ କରିଛି, ଝିଅ ଗୋଟାଏରେ ଆକ୍ରାନ୍ତ, କିଏ ବୁଝେଇବ? ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କେବଳ ଗୋଟେ ଇମୋସନାଲ ଆଟାଚମେଣ୍ଟ ପାଇଁ ଆସିନାହାନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କେବଳ ଗୋଟେ ଆକାଶର ଦେବତା ବା ମୁଁ ଆପଣଙ୍କୁ ଅଲୌକିକ କଥା ଭିତରେ ଢୁକେଇ ରଖିବାକୁ ଚାହୁଁନି ଯେ ଶ୍ରୀ ଶ୍ରୀ ଠାକୁର ଈଶ୍ୱର ଖାଲି ଗୋଟେ ବାସ ପଟ ନାହିଁ। ମୋ ବାସ୍ତବ ଜୀବନର ସମସ୍ୟାର ସମାଧାନ ହବା ଦରକାର। ମୋ ପେଟ କାଟୁଛି, ମୋ କାନ୍ଧ ବିନ୍ଧୁଛି, ମୋ ମୁଣ୍ଡ ବିନ୍ଧୁଛି, ମୋର ରୋଜଗାର ଠିକ ହଉନି, ମୋ ସ୍ତ୍ରୀ ମୋ କଥା ଶୁଣୁନି, ମୋ ପିଲାମାନେ ଡିଷ୍ଟର୍ବ ହେଇଗଲେଣି, ଆଜି ଯାହା ଯେମିତି କଲେ ବି ଅଭାବଟା ଲାଗିକି ରହୁଛି। ପ୍ରତିଟି ସମସ୍ୟାର ସମାଧାନ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି। ଠାକୁରଙ୍କ ପାଖକୁ ଜଣେ ଜନୈକ ଭାଇ ଆସିଲେ, ହରି ସାଧକ ତାଙ୍କ ନାଁ, ଆସାନସୋଲର। ଆସି ଠାକୁରଙ୍କୁ କହିଲେ ଠାକୁର କଣ କରିବି? ଠାକୁର କହିଲେ କଣ ହେଇଛି? ନା ଗୋଟେ କାଳୀ ମୂର୍ତ୍ତି ମତେ ଖାଲି ଗୋଡଉଛି, ମୁଁ ପ୍ରତି ରାତିରେ ସ୍ୱପ୍ନ ଦେଖୁଛି। ଆରେ ଇଏ କି ସ୍ୱପ୍ନ, ଗୋଟେ କାଳୀ ମୂର୍ତ୍ତି ଗୋଡଉଛି। ଠାକୁର ଟିକେ ହସିକି କହିଲେ ଶୁଣ ଗୋଟେ କାମ କରିବୁ। ନା ଠାକୁର କହୁନାହାନ୍ତି। ନା ପ୍ରତି ମାସରେ ଗୋଟେ ଝୁଡି ପରିବା ଆଣିକି ଏଇଠି ଦେଇ ଦେଇଯିବୁ। ନା ଆଜ୍ଞା ଠାକୁର। 2 ମାସ ଦେଇଛନ୍ତି 2 ଥର। ଠାକୁର କହିଲେ ଭଲ ଅଛୁ ତ? ନା ହଁ। ନା ଆଉ କାଳୀ ମୂର୍ତ୍ତି? ନା ନାଇଁ ଠାକୁର ଆଉ ନାହିଁ। ଶ୍ରୀ ସ୍କର ବୋଲି ଜଣେ ଭାଇ ଆସିକି ଠାକୁରଙ୍କ ପାଖରେ କହୁଛନ୍ତି ଯେ ଠାକୁର 3ଟା ଛୁଆ ଜନ୍ମ ହଉଛନ୍ତି ମରି ଯାଉଛନ୍ତି, କଣ କରିବି? ଠାକୁର କହିଲେ ଆରେ ଜବା ଫୁଲ 3ଟା ଦେଇକି ସକାଳୁ ଟିକେ ସୂର୍ଯ୍ୟଙ୍କୁ ପୂଜା କର। ପର ପର ଅବସ୍ଥାରେ ତାଙ୍କର ପୁଅମାନେ ହେଇଛନ୍ତି ସମସ୍ତେ ସୁନ୍ଦର, ସ୍ୱାସ୍ଥ୍ୟବାନ ଏବଂ ଦୀର୍ଘାୟୁ ହେଇକି ଅଛନ୍ତି। କିଏ କହିବ, କିଏ ଦବ ସମାଧାନ? ମଠ ମନ୍ଦିର ବୋଲି ବୋଲି ମଣିଷର ଅବସ୍ଥା ଆଜି ବାରଣ୍ଡା ଦିକେଡ଼ା ହେଇଗଲେଣି, ସମାଧାନର ବାଟ ନାହିଁ। ଲୋକମାନଙ୍କ ଭିତରେ ଗୋଟେ ବୃଥା ଅହଙ୍କାର ଯେ ତମେ ଜୟଗୁରୁ, ତମ ଜୟଗୁରୁ ସବୁ ଡିଷ୍ଟର୍ବ କରୁଛ। କାହିଁକି ଡିଷ୍ଟର୍ବ କରୁଛ? ଏଇ ଜେପି ଭାଇ ହେରିକା ସବୁ ଥିଲେ, ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ପିଲା ସେଦିନ କରିଥିଲା ସେ ପିଲା ସହିତ ମୁଁ କଥାବାର୍ତ୍ତା ହବା ଆରମ୍ଭ କରିସାରିଲେଣି। ଭାଇମାନେ, ଏ ଘନ ଭାଇ ବି ଯାଇଥିଲେ, +2 ର ପିଲାମାନଙ୍କୁ ଆଣିକି ବୁଝାଉଛନ୍ତି ମଦ ପିଇଲେ ଖରାପ, ପାଖରେ ସେମାନେ ମଦ ପିଉଛନ୍ତି, ଆରମ୍ଭ କଲେ ଘୋଗା, ଇଗୋ ହଟ୍ ହେଇଗଲା। କାହିଁକିନା ମଣିଷ କେବେ ନିଜର ନିନ୍ଦା ଚାହେଁ ନା, ମଣିଷ ଅପକର୍ମ କରିବାକୁ ଚାହେଁ, ଆଉ ଚାହେଁ ତାକୁ କେହି ଭୁଲ ବୋଲି ବି ନ କହୁ। ଆଉ ସେଇଥିପାଇଁ ଆମେ ତଥାକଥିତ ପ୍ରବୃତ୍ତିକୁ ପୁରେଇ ଦେଇଛେ ଧର୍ମ ଭିତରେ। ଆଜି ଠାକୁରଙ୍କର ଶରଣାପନ୍ନ ହବାକୁ ଏଥିପାଇଁ ଭୟ ଯେ ଏଠି ଗୋଟେ ପୁରୁଷଟାକୁ କୁହାଉଛି ଭାଇ ମାତୃଜାତି ଟୁ ଅନରେବଲ ଡିଷ୍ଟାନ୍ସ। ନାଇଁ ଆଜ୍ଞା, ଅନରେବଲ ଡିଷ୍ଟାନ୍ସ କଣ? ଆତ୍ମା ଯାହା ଡାକିଲା କରିବ। 2 ଦିନର ଜୀବନ ଯେମିତି ନାଇଁ ସେମିତି ଉପଭୋଗ କରିବ। ସିଏ କିଏ ଗୋଟେ ଲାଇନ କହିଲା, ଯାବେତ ଜୀବେତ ସୁଖମ ଜୀବେତ ଋଣଂ କୃତ୍ୱା ଘୃତଂ ପିବେତ। ଯେତିକି ଦିନ ବଞ୍ଚିବ ବଢିଆରେ ବଞ୍ଚିବ, ଲୋ ନ କର ପଛକେ ଗୁଆ ଘିଅ ଖାଇବ। ବାহ, ଏ ତ ବଢିଆ ସିଷ୍ଟମ ଚାଲିଛି ସଂସ୍ଥା। ସେଥିପାଇଁ ସୁଇସାଇଡ୍ ବଢି ଯାଉଛି, ରୋଗ ବଢି ଯାଉଛି। ମତେ ତ କାହିଁ ଲାଗୁନି ଯେ 30-35 ବର୍ଷ କୌଣସି ମାକୁ ହେଇଥିବ ଆଉ ତା ଦେହରେ ରୋଗ ନଥିବ, ବହୁତ ରେୟାର। 40 ବର୍ଷର କୌଣସି ଲୋକ ହେଇଥିବ ପୁରୁଷ ପିଲା, ତା ଭିତରେ ରୋଗ ନଥିବ, ଭେରି ରେୟାର। କିନ୍ତୁ ଏ ରେୟାର କେସ୍ ଗୁଡାକ ଫେୟାରଲି ଆପଣ ପାଇବେ ଗୋଟେ ଜାଗାରେ, ତା ହଉଛି ସତ୍ସଙ୍ଗ। ଏଠି 50 ବର୍ଷର ଯୁବକ ଠିଆ ହେଇଛନ୍ତି, ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ, 50 ନା ନା ଏ ଛୋଟ ପିଲାଟା। ଶ୍ରୀ ଶ୍ରୀ ଠାକୁର ପାରନ୍ତି, ତାଙ୍କର ବୀଜ ମନ୍ତ୍ର ପାରେ। ଯଦି ମଣିଷ ତାଙ୍କୁ ଗ୍ରହଣ କରେ, ତାଙ୍କୁ ଭଲ ପାଏ, ତାଙ୍କର ଏଇ ସତନାମ ବା ସେଇ ଯୋଉ ଶବ୍ଦ, ଯୋଉ ଶବ୍ଦରୁ ମୁଁ କଥା ଆରମ୍ଭ କରିଥିଲି ଦୀକ୍ଷା, ଏଟା କେବଳ ତାଙ୍କୁ ଯୁକ୍ତ କରେ, ମୋର ଅନ୍ତରଟାକୁ ତାଙ୍କ ସହିତ ଯୁକ୍ତ କରାଏ। ଏଇ ଯୁକ୍ତର ନାଁ ହଉଛି ଦୀକ୍ଷା। ଜୀବନର ଏଇ ପ୍ରତିଟି ସମସ୍ୟାର ସମାଧାନ ପାଇବାର ନାଁ ହଉଛି ଦୀକ୍ଷା। କିନ୍ତୁ ମୋର ଏଇ ପ୍ରଥମ ଭାଇ ଯୋଉ କଥା କହୁଥିଲେ ଯେ ପ୍ରଥମ ଷ୍ଟେପ୍ ତୁମକୁ ବଢିବାକୁ ହବ। ଠାକୁରଙ୍କୁ ପ୍ରଶ୍ନ ହେଇଛି, ଠାକୁର ଯଦି ଭଗବାନ କଷ୍ଟ ପାଆନ୍ତି ଆମମାନଙ୍କୁ କଷ୍ଟ ହେଲେ ତାହେଲେ କଷ୍ଟ ଦିଅନ୍ତି କାହିଁକି? ଠାକୁର ହସି କହୁଛନ୍ତି ଭଗବାନ କଣ କଷ୍ଟ ଦିଅନ୍ତି କିରେ? ମଣିଷ ତାର ନିଜ କର୍ମର ଫଳ ହିସାବରେ କଷ୍ଟ ପାଏ। ଆଉ ଏଇ କର୍ମର ଫଳ 3 ପ୍ରକାର, 3 ପ୍ରକାର ଶୁଣି ରଖନ୍ତୁ ଖାଲି। ମଣିଷ ବହୁତ ସମୟରେ ଭାବେ ଆଜ୍ଞା ମୁଁ ତ ମୋ ଜୀବନରେ ଏମିତି କିଛି କରିନି, ମୋ ସାଙ୍ଗରେ ଏମିତି କାହିଁ ଘଟିଲା? ସତିକି ଆମେ ପୁରା ମାନେ ଯୁଧିଷ୍ଠିର। ଗୋଟେ ଝିଅ ରାସ୍ତାରେ ଚାଲିଲା ବେଳେ କେତେ ପ୍ରକାର କେତେ ରଙ୍ଗ ଢଙ୍ଗରେ ଚାଲେ। ଯଦି ଗୋଟେ ଉଦ୍ଧତ ଯୁବକ କୋଉଦିନ ଗୋଟେ କମେଣ୍ଟ କରିଦିଏ ତାହେଲେ ସେ ଝିଅଟି କାନ୍ଦିବ। ସେ କିନ୍ତୁ ଆନାଲିସିସ୍ କରି ଦେଖେ ନା ଯେ ମୋର ଚାଲିବା ଏବଂ ମୋର କଥାବାର୍ତ୍ତା ବା ମୋର ବ୍ୟବହାରରେ କୋଉଦିନ ମୁଁ ଭୁଲ କରିନି ତ, ଏଇଟା ଜାଣିବା ଦରକାର। ସେଥିପାଇଁ ଶାସ୍ତ୍ରରେ ଆମର 3 ପ୍ରକାର କର୍ମ କଥା କୁହାଯାଇଛି। ପ୍ରଥମ ହେଉଛି କୃତ, ଦ୍ୱିତୀୟ ହେଉଛି କାରିତ, ତୃତୀୟ ହେଉଛି ଅନୁମୋଦିତ। ଆରେ ଇଏ କ'ଣ? କୃତ, କାରିତ, ଅନୁମୋଦିତ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇଦେଉଛି, ବୁଝିବାକୁ ସହଜ ହବ। ଗୋଟେ ଲାଇନରେ ବୁଝିଯିବେ, ସମୟ ନାହିଁ, ବେଶୀ ସମୟ ବି ଆମେ ଇଏ କରିବାନି ଥଣ୍ଡାର ରାତି। ମତେ କୁହନ୍ତୁ, ଭୀଷ୍ମ ପିତାମହ କ'ଣ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲେ? 18 ଦିନ କାଳ ସରସଜ୍ୟାରେ ରହିଲେ। ଦୁର୍ଯ୍ୟୋଧନର ଏଇ ପ୍ରକାର ସର୍ବସ୍ୱ ଲୁଟ ହେଇକି ମରିଗଲେ, ସିଏ କ'ଣ ଟାଣିଥିଲେ? ଟାଣିଥିଲା କିଏ? ଦୁଶାସନ। ଏଇ ଦୁଶାସନ ଯିଏ ଟାଣିଲା, ଯିଏ ଅପକର୍ମ କଲା, ମାନେ ଯିଏ କର୍ମଟାକୁ କଲା, ସେ ହଉଛି କୃତ। ଦୁର୍ଯ୍ୟୋଧନ ଯିଏ କରେଇଲା, ସିଏ ହଉଛି କାରିତ। ଏବଂ ଭୀଷ୍ମ ପିତାମହ ଯାହାଙ୍କର ସାଧ୍ୟ ଥିଲା ଏଇ ପ୍ରକାର ଗୋଟେ ପାପକୁ ଅଟକେଇ ଦବାର, କିନ୍ତୁ କିଛି ନ କରି ଚୁପ୍ ହେଇକି ବସିଲେ, ମାନେ ସିଏ ଅନୁମୋଦନ କଲେ, ଗୋ ଆହେଡ୍। ଆଜି ଏଇ ତିନିଟା କାଟାଗୋରୀ ଦେଖିଲେ, ଏ ସବୁ କାଟାଗୋରୀ ଆମେ ଅଛେ। ଆମେ ଦୁଶାସନ ହେଇଛେ, ଆମେ ଦୁର୍ଯ୍ୟୋଧନ ହେଇଛେ ଏବଂ ଭୀଷ୍ମ ଭଳି କେତେ ଜାଗାରେ ଆମେ ଭୁଲକୁ ପ୍ରଶ୍ରୟ ଦେଇ ଚାଲିଛେ। ଆଉ ମହାଭାରତର ଯୁଦ୍ଧର ଅନ୍ତିମ ଅବସ୍ଥା ଯାହା, ଆମ ଅବସ୍ଥା ବି ସେଇଆ ହବ। ଠାକୁର କହିଲେ, ମଣିଷ ଅପକର୍ମ ଉପରେ ଅପକର୍ମ କରି ଚାଲେ ଏଇ ଆଶାରେ ଯେ ମରିଗଲେ ସରିଯିବ। କିନ୍ତୁ ମରିଗଲେ ସରିଯାଏ ନା, ମରିବା ପରଠୁ ଜୀବନ ପୁଣି ଆରମ୍ଭ ହୁଏ। ଆଜି ସେ ପ୍ରତିଟି ଜୀବନ ପାଇଁ ଆମେ ହିଁ ଦାୟୀ, ଯାହା ଆମ ଜୀବନରେ ଘଟୁଛି। ଏ କର୍ମର କଥାଟା ଯଦି ସତ୍ସଙ୍ଗ ଆସିକି ସେ ବ୍ରହ୍ମବିଦ୍ୟା ବହି ଖଣ୍ଡକ ଆଲୋଚନା ନ ହଉଥାନ୍ତା, ତାହେଲେ ଏ ମୁଣ୍ଡରେ ପଶି ନଥାନ୍ତା। ଆଜି ଆମ ପାଖରେ ବି ମଦ, ନାରୀ, କୌଣସି ପ୍ରକାର ଅପକର୍ମର ଅଭାବ ନାହିଁ, କିନ୍ତୁ ଗୋଟେ ଅଜଣା ଭୟ ଭିତରୁ ଟାଣିକି ଧରୁଛି। ଅନେକ ଭାଇ କୁହନ୍ତି, ଭାଇ ବିଶ୍ୱାସ କରନ୍ତୁ, ଆଜି ବି ଚୁଙ୍ଗୁଡ଼ି ବାସ୍ନାଟା, ଓହ, ଜୀବ ଲାଳେଇ ଗଲା। ଆଜି ବି ଭାଇ ସେଇ ଯୋଉ ଅଣ୍ଡାଟାକୁ ଟିକେ ଆମଲେଟ ପିଆଜ ସର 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 କରି କାଟିଦବା, ଓହ। ସବୁ କହୁଛନ୍ତି, ଆଜ୍ଞା ଟିକେ ଖାଇବେ ଆଜ୍ଞା। କାହିଁକି ଆଉ ଆଜ୍ଞା କିଳା ନବୁନି, ଯାହା ନେଇଛୁ ନେଇଛୁ। କଣ ବୁଝିଲେ? ଇଏ କୋଉ ବିଜ୍ଞାନ ଏକ ମୁଣ୍ଡରେ ପୁରେଇ ଦିଆଗଲା? ନାଇଁ। ଠାକୁର କହିଲେ, ଯିଏ ଯାହାକୁ ଭଲ ପାଏ, ତାରି ପ୍ରୀତ୍ୟାର୍ଥେ ତାକୁ ଖୁସି କରିବା ପାଇଁ ସିଏ ନିଜକୁ କେତେବେଳେ ପରିବର୍ତ୍ତନ କରିଦିଏ, ସେ ନିଜେ ଜାଣିପାରେ ନା। ଆଉ ଏଇଆ ହିଁ ହେଇଛି ଆମମାନଙ୍କ ଜୀବନରେ। ଯେତେବେଳେ ମଣିଷ ଠାକୁରଙ୍କର ବୀଜ ମନ୍ତ୍ର ଗ୍ରହଣ କରେ, ଯେତେବେଳେ ତାଙ୍କୁ ଜୀବନର ପରମେଶ୍ୱର ବୋଲି ଭାବେ, ଯେତେବେଳେ ତାଙ୍କୁ ଜୀବନର ସର୍ବସ୍ୱ ବୋଲି ଭାବେ, ସେତେବେଳେ ତା ଅନ୍ତରରେ କଷ୍ଟ ଆସେ ଯେ ଏଇ କଷ୍ଟ ଯେ ମୋ ଠାକୁରଙ୍କୁ କଷ୍ଟ ହବନି ତ, ଏବଂ ଆନନ୍ଦିତ ହୁଏ ସେଇଥିରେ ଯେ କଣ କଲେ ଠାକୁର ଖୁସି ହେବେ। ଆଜି ଭାଇ ମା ମାନେ କରିଛନ୍ତି କଣ ପାଇଁ? ତାଙ୍କ ଭିତରୁ କିଏ ରାଜନୀତିରେ ଠିଆ ହବ? ଆପଣ ମାନଙ୍କୁ ଏକାଠି କରି ଏଠି ପ୍ରୋପାଗଣ୍ଡା ଚାଲିଛି? ୟାଙ୍କ ଭିତରେ କିଏ ଆପଣ ମାନଙ୍କଠୁ କଣ କିଛି ବଟି ଆଦାୟ ହଉଛି? ଏମାନେ ଯାହା କରିଛନ୍ତି ସେଇ ପ୍ରାଣର ଦାୟରେ ଯେ ମୋ ପରମ ପିତା ଖୁସି ହେବେ, ମୋ ମାଲିକ ଖୁସି ହେବେ। କାହିଁକିନା ଠାକୁରଙ୍କର ସର୍ବୋପରି ଯଦି କୌଣସି ପ୍ରିୟ ଜିନିଷ ଥିଲା, ତାହେଲେ ସେ ହଉଛି ମଣିଷ। ଠାକୁର କହୁଥିଲେ, ଗୋଟେ ମଣିଷକୁ ମୋ ପାଖରେ ଆଣିକି ଦବରେ, ମୁଁ ଟିକେ ଗପିବି। ଜୀବନରେ ଶେଷ ନିଶ୍ୱାସ ଯାଏଁକେ ଯିଏ ଅନ୍ୟର ଦୁଃଖ କଷ୍ଟକୁ ହରଣ କରିବା ପାଇଁ ହିଁ ଯାହାଙ୍କର ଆବିର୍ଭାବ, ଯିଏ ଜୀବନର ପ୍ରତିଟି ମୁହୂର୍ତ୍ତରେ ତିଳ ତିଳ କରି କେତେ ବିକଳ ହୋଇଛନ୍ତି, କେତେ କାନ୍ଦିଛନ୍ତି, କେତେ ରାତି ଅନିଦ୍ରା ହେଇକି ଚିତ୍କାର କରିଛନ୍ତି ଯେ ଜୀବନରେ ସମସ୍ତ ସମସ୍ୟାର ସମାଧାନ ମୁଁ ତୁମମାନଙ୍କୁ ଦବା ସତ୍ତ୍ୱେ ଆଜି ତୁମେ ଦୁର୍ଦ୍ଦଶାରେ ପଡ଼ି ହାହାକାର ଚିତ୍କାର କର, ଆଉ ଏଇ କଷ୍ଟ ମୋର ଅନ୍ତରକୁ ଆନ୍ଦୋଳିତ କରି ତୋଳେ। ଜୀବନରେ ଏଇ ଆନ୍ଦୋଳନର ଅବସ୍ଥାକୁ ସ୍ୱୀକାର କରି ଆଜି ପ୍ରତିଟି ଗୁରୁ ଭାଇ ଗୁରୁମା ଭିତରେ ଯେତେବେଳେ ସେଇ ପ୍ରାଣର ଉଚ୍ଛ୍ୱାସ ଟିକେ ସୃଷ୍ଟି ହୁଏ, ସେ ଦ୍ୱାର ଦ୍ୱାର ବୁଲିକି କବାଟ ବାଡ଼େଇକି କହେ, ଆଜ୍ଞା ଜୟ ଗୁରୁ, ଠାକୁରଙ୍କର ଉତ୍ସବ ହଉଛି, ଆସିବେ। ସିଏ କୁହେ, ଠାକୁରଙ୍କର ନାମ ପରୀକ୍ଷାମୂଳକ ଭାବରେ କରିକି ଦେଖନ୍ତୁ ଆଜ୍ଞା। ଏମିତି ଏକ୍ସପେରିମେଣ୍ଟାଲ କମିଟମେଣ୍ଟ ମୁଁ ଆଉ କୋଉଠି ଦେଖିନି। ସତ୍ସଙ୍ଗରେ କୁହାଯାଏ, ଏକ୍ସପେରିମେଣ୍ଟ କରନ୍ତୁ। ମୁଁ ଜାଣିନି ଆଜ୍ଞା କିଏ କଣ କରୁଛି। ମୁଁ ଆପଣଙ୍କୁ କହୁଛି, ମୁଁ ସେଇ ପିଲା, ସକାଳେ ଦୀକ୍ଷା ନେଇକି ସନ୍ଧ୍ୟାବେଳେ ଅନୁଭୂତି ପାଇଛି। ମୁଁ ସେଇ ପିଲା, 3 ମାସ ଭିତରେ ମୋର ଶ୍ୱାସ ରୋଗ ଭଲ ହେଇଛି। ମୁଁ ସେଇ ପିଲା, ମୁଁ ଯିଏ ଦେଖିଛି ବାପାଙ୍କ ପାରାଲିସିସଟା 3 ମାସ ଭିତରେ ରିକଭର କରିଯିବା, ଖାଲି ଟିକେ ହାତର ଅସୁବିଧା ରହିଗଲା ଆଙ୍ଗୁଠିରେ। ଜୀବନରେ କେମିତି କହିବି, କଣ କହିବି, ସେଥିପାଇଁ କହିଲି ଅନୁଭୂତିର କଥା କହିଲେ ଶେଷ ହେଇଯିବ ସମୟ। 200 ଲୋକଙ୍କର ବରଯାତ୍ରୀର ଆୟୋଜନ, କୈଳାସ ସଦନ ମଣ୍ଡପ, ଏଇ ସୁନ୍ଦୁରପଦାର ବରଯାତ୍ରୀ। ମୋ ପରିବାରକୁ ସମସ୍ତେ ଚିହ୍ନନ୍ତି। କିଛି ଲୁଚା ଛପା ନାହିଁ। ବରଯାତ୍ରୀ ଆଇଲେ 400। ଦୀକ୍ଷା ନେବା ବେଳେ ଗୋଟେ କଥା କୁହାଯାଇଛି, ଯେତେବେଳେ ହାତ ଗୋଡ଼ କିଛି ପାଇବନି, ଟିକେ ପଇସା ଖଣ୍ଡେ ଧରିକି ପ୍ରଣାମୀ ଟିକେ ଠାକୁରଙ୍କୁ ଦେଇଦବ। ପଶିଗଲି ସେ ଅଫିସ ଭିତରେ, ପ୍ରଣାମୀ ଦେଇ ଦେଇଛି। ଏଇ ଗୁଲୁ ଭାଇ, ପୋଇନ ଭାଇ, ରମେଶ ଭାଇକି ବାରମ୍ବାର କରି କହିଥିଲି, ଭାଇ ଟିକେ ଆସିବେ ସୁନ୍ଦରପଦାରୁ, ଇଏ ସେ ଆପଣମାନେ ଟିକେ ଥିବେ। ଖାଇକି ପଳେଇଲେ ଆରାମସେ। 200 ଲୋକଙ୍କ ପାଇଁ ପ୍ରିପାରେସନ, 400 ଖାଇଦେଲେ, କାହାରି କମ୍ପ୍ଲେନ ନାହିଁ। ଆପଣଙ୍କୁ ଲାଗିପାରେ ଗପ, ଯିଏ ଅନୁଭବ କରିଛନ୍ତି ସେ ଅନୁଭବ କରିଛନ୍ତି। ଏଇ ଯେ ମୁଁ ସମସ୍ୟାର ସମାଧାନ ଚାହେଁ, ମୁଁ ମୋ ଜୀବନରେ ପରିବର୍ତ୍ତନ ଚାହେଁ, ତା ପାଇଁ ମତେ ଚେଷ୍ଟା କରିବା ଦରକାର। ରାମକୃଷ୍ଣ ଠାକୁର ଗଙ୍ଗା ତୀରରେ ଠିଆ ହେଇଛନ୍ତି, କେଉଟ ମାନେ ମାଛ ଧରୁଛନ୍ତି, ଠାକୁର ଦେଖୁଛନ୍ତି। ହଠାତ୍ ଜଣେ ଭକ୍ତ କହିଲା, ଠାକୁର ଦେଖନ୍ତୁ ଏଇ କେଉଟ ମାନଙ୍କୁ କେଡେ ନିର୍ଦ୍ଦୟ, ନିରୀହ ମାଛ ମାନଙ୍କୁ ଧରିକି ଖାଇ ଯାଉଛନ୍ତି, ବିକି ଦଉଛନ୍ତି। ରାମକୃଷ୍ଣ ଠାକୁର କହିଲେ ହସିକି, କହିଲେ ଆରେ ଶୁଣ, ଯେମିତି ଦସ୍ୟୁ ରତ୍ନାକର ଦିନେ ବାଲ୍ମୀକି ହେଇଗଲା, ଦିନେ ଏମାନଙ୍କ ମନରେ ବି ଭାବାନ୍ତର ହବରେ, ଇଏ ବି ପରିବର୍ତ୍ତନ ହେବେ। ଆଉ ଜଣେ ଭକ୍ତ ଥାଇକି ରାମକୃଷ୍ଣ ଠାକୁରଙ୍କୁ ଦେଖି ପଚାରୁଛି, ଠାକୁର ଏତେ ସେତେବେଳଠୁ ଆପଣ ଯୋଉ ଅନେଇଛନ୍ତି କଣ ଏଇଆ ଦେଖୁଥିଲେ ଯେ ଏଇ କେଉଟ ଯୋଉମାନେ ଧରୁଛନ୍ତି ମାଛ, ଏମିତି ଦିନ ଆସିବ ଦିନେ ଏମାନେ ବି ପରିବର୍ତ୍ତନ ହେବେ? ରାମକୃଷ୍ଣ ଠାକୁର ହସି କହୁଛନ୍ତି, ନାଇଁ ରେ, କେଉଟକୁ ଦେଖୁନଥିଲି। ନା ଆଉ? ନା ମୁଁ ଦେଖୁଥିଲି ସେ ମାଛକୁ। ନା କଣ ଦେଖୁଥିଲି? ନା ଦେଖ, ଏଠି ତିନି ପ୍ରକାର ମାଛ ଅଛନ୍ତି। କିଛି ମାଛ ଯିଏ ଜାଲରେ ପଡି ଯାଇଛନ୍ତି ସେ କାନ୍ଦୁଛନ୍ତି ନିଜର ଭାଗ୍ୟକୁ ଆଦରିକି, ଯେ କି ବେଳାରେ ମଣିଷ ଆଜି ମାଛ ଜାଲରେ, ଏଇ ଯୋଉ ଜାଲରେ ପଡିଗଲା, ଆଜି ଗଲା ମୋ ଜୀବନ ଶେଷ। କାନ୍ଦୁଛନ୍ତି, ବିଭୋର ହେଇଗଲେଣି, ଆଉ କିଛି କରିବାର ନାହିଁ। ଆଉ କିଛି ମାଛ ଅଛନ୍ତି କାନ୍ଦୁଛନ୍ତି ଅଧିକା, ଡେଉଁଛନ୍ତି କମ। ଆଉ ଗୋଟେ ମାଛ ଅଛି ଶଳା ଜମା ଛାଡୁନି, କଳେ ବଳେ ଡେଇଁ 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 ଜାଲ ବାହାରକୁ ପଳେଇକି ପାଣିରେ ପୁଣି ଆରାମସେ ପହଁରୁଛି। ଏଇ ସଂସାରରେ ସେମିତି ତିନି ପ୍ରକାର ଲୋକ ଅଛନ୍ତି। କିଛି ଜଣ ନିଜ ଭାଗ୍ୟକୁ ଆଦରିକି କାନ୍ଦିକି, ଆଜ୍ଞା ଯାହା ହେଲା ଆଉ କଣ ଆଜ୍ଞା, ଜୀବନ ଯାହା ଦେଇଛି କପାଳ ଲିଖନ କେ କରିବ ଆନ, ଜଗା ହାତରେ ପଘା ଡୋରି ସିଏ ଧରିଛନ୍ତି, ଦୈବ ଦୌଡ଼ି ମଣିଷ ଗାଈ ଜେଣିକି ଟାଣଇ ସେଣିକି ଯାଇ, କେତେ ପ୍ରକାର କଥା। ପୁଣି କିଛି ଜଣ ଅଛନ୍ତି ଯିଏ କାନ୍ଦୁଛି କିଛି ଟିକେ କରୁଛି, କିନ୍ତୁ ଆଉ କିଛି ଜଣ ଅଛନ୍ତି ଜୀବନର ପ୍ରତିଟି ପରିସ୍ଥିତି ଭିତରେ ବି ସିଏ ଉପରକୁ ଉଠିବାକୁ ଚେଷ୍ଟା କରୁଛନ୍ତି, ଜୀବନର ଶେଷ ନିଶ୍ୱାସରେ ବି ସିଏ ହାରି ଯାଇନାହାନ୍ତି, ଚେଷ୍ଟା କରୁଛନ୍ତି ଠିକ ହବା ପାଇଁ। 60 ବର୍ଷ ବୟସରେ ଭାଇମାନେ ନିଜକୁ ସୁଧାରିଛନ୍ତି। 60 ବର୍ଷ ବୟସରେ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦୁର୍ଗାନାଥ ପାଲ ଜୀବନର ସର୍ବସ୍ୱ ହରେଇକି ଯେତେବେଳେ ଦୀକ୍ଷା କଥା କୁହାହେଇଛି, 60 ବର୍ଷ ବୟସରେ ଜୀବନ ପରିବର୍ତ୍ତନ ହେଲା ତାଙ୍କର ଦୀକ୍ଷା ନେଇକି। ସେଇ ଗୋଟିଏ ଜିନିଷ ଦରକାର ଯେ ମୁଁ ଟିକେ ତାଙ୍କୁ ଭଲ ପାଇବି। ଯଦି ଏଇ ଭଲ ପାଇବାର ଆବେଗ ନେଇକି ଆମେ ଥରେ ତାଙ୍କୁ ଜୀବନରେ ସ୍ଥାନ ଦେଇକି ତାଙ୍କର ଏଇ ସତ୍ସଙ୍ଗର ଆଶ୍ରୟ ନଉ, ଯଦି ଠାକୁରଙ୍କର ପ୍ରଦତ୍ତ ସେଇ ଇଷ୍ଟଭୂତି ଟିକକ କରୁ, ବହୁତ ସମୟରେ ମୁଁ କହେ ପିଲା ଦହିବରା ଆଳୁଦମ 30 ଟଙ୍କାର ଖାଇ ଦିଅନ୍ତି, ମାସକୁ ଇଷ୍ଟଭୂତି 30 ଟଙ୍କା ଦେଲା ବେଳକୁ ମଣିଷ ପ୍ରଶ୍ନ କରେ, ପ୍ରକୃତରେ ଜୀବନକୁ ହିଁ ଆମକୁ ସ୍ୱାଦ ନାହିଁ, ମଣିଷ ବଞ୍ଚିବାକୁ ହିଁ ଚାହେଁ ନା, ଭଲ ପାଏ ନା ସେ ତାର ଜୀବନକୁ। ଠାକୁର କହିଲେ ମଣିଷ ସ୍ୱାର୍ଥ ନେଇକି ବଞ୍ଚିବାକୁ ଚାହେଁ, ପ୍ରକୃତ ସ୍ୱାର୍ଥ କଣ ସେ ଜାଣେ ନା। ଆଉ ଯୋଉ ମୁହୂର୍ତ୍ତରେ ଏଇଟା ଜାଣିବାର ଇଚ୍ଛା ସୃଷ୍ଟି ହୁଏ, ଯଦି ସେଇ ମୁହୂର୍ତ୍ତରୁ ମଣିଷ ଟିକେ ନିଜର ମନର ଭାବଟାକୁ ବଦଳେଇବାକୁ ଚେଷ୍ଟା କରେ, ତାହେଲେ ଠାକୁର ନିଜେ କହିଛନ୍ତି ତୁ ଗୋହତ୍ୟା କରିତା, ବ୍ରହ୍ମ ହତ୍ୟା କରିତା, ଯେତେ ଯେତେ ମହାପାପ କରିତା, ତୁ ଯୋଉ ଚରିତ୍ରର ଅଧିକାରୀ ବି ହେଇଯା ନା କାହିଁକି, ତତେ ଉଦ୍ଧାର କରିବାର ଦାୟିତ୍ୱ ମୋର। ଖାଲି ଗୋଟେ ଥର ଏଇ ବ୍ରାହ୍ମଣର ହାତରେ ତୋର ଜୀବନଟା ଦେଇକି ଦେଖ। ଠାକୁର କହିନାହାନ୍ତି ଈଶ୍ୱର ହାତରେ, ଠାକୁର କହିନାହାନ୍ତି ପୁରୁଷୋତ୍ତମ ହାତରେ, ଠାକୁର କହିନାହାନ୍ତି ଭଗବାନର ହାତରେ, ଠାକୁର କହିଛନ୍ତି ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ। ଠାକୁର ଜଣେ ନୈଷ୍ଠିକ ବ୍ରାହ୍ମଣ କହିଲେ ସେଇ ବ୍ରାହ୍ମଣର ହାତରେ ଏଇ ଜୀବନଟାକୁ ଥରେ ଦେଇକି ଦେଖ ତୋର ଜୀବନ କଣ ହଉଛି। ତେଣୁ ଆଜି ଏଇ ଯେ ଭାଇ ମା ମାନେ ଏତେ ବ୍ୟାକୁଳତାର ସହିତ ଆପଣମାନଙ୍କୁ ଡାକିଛନ୍ତି, ମୁଁ ଜାଣିନି ମୁଁ ମୂର୍ଖ ବୁଦ୍ଧି ଭିତରେ ମୁଁ ଆପଣଙ୍କୁ କଣ କହିପାରିଲି, ହୁଏତ ମୁଁ ଆପଣଙ୍କୁ ତୃପ୍ତ କରିନଥାଇପାରେ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ତୃପ୍ତିଦାୟୀ, ତାଙ୍କ ପାଖରେ କୌଣସି ପ୍ରକାର ଅଦେୟ ବୋଲି କିଛି ନାହିଁ। ଯଦି ତାଙ୍କୁ ଜୀବନରେ ଗ୍ରହଣ କରି ତାଙ୍କୁ ଟିକେ ଭଲ ପାଇଲି, ଯଦି ତାଙ୍କର ଶରଣାପନ୍ନ ହେଇ ତାଙ୍କୁ ପରୀକ୍ଷାମୂଳକ ଭାବରେ ବି ଇଷ୍ଟଭୂତି କରିଲି, ସପ୍ତାହକୁ ଗୋଟେ ଥର ସତ୍ସଙ୍ଗ ଆସିଲି, ତାହେଲେ ଅନୁଭୂତି ଆପଣ ବି ପାଇବେ ଯେ ଠାକୁର ଜୀବନରେ କାହିଁକି ଆଉ କ'ଣ ପାଇଁ ଦରକାର। ଆଉ ଆପଣଙ୍କୁ ବି ଯଦି କେତେବେଳେ କିଏ ପଚାରେ ଦୀକ୍ଷା ନେଇ ଲାଭ କ'ଣ, ଆପଣଙ୍କ ଆଖିରୁ ବି ଦିଧାର ଲୁହ ବୋହିଯିବ ଆଉ ଆପଣ କହିବେ ଯେ ଜୀବନ ଜୀବନ ନୁହଁ ଯଦି ଠାକୁର ସେଥିରେ ନଥାନ୍ତି। ସେଥିପାଇଁ ସର୍ବପରିଶେଷରେ ସମସ୍ତଙ୍କର ସର୍ବବିଧ ମଙ୍ଗଳ କାମନା କରିବା ସହିତ ଯେଉଁ ଭାଇମାନଙ୍କର ମାଆମାନଙ୍କର ବ୍ୟାକୁଳ ଚେଷ୍ଟାରେ ଆଜି ଏଠାରେ ସତ୍ସଙ୍ଗ ଅନୁଷ୍ଠିତ ହେଇଛି ଏବଂ ଏ ଗ୍ରାମବାସୀ ଯେଉଁମାନଙ୍କର ସହଯୋଗିତାରେ ଆଜି ଠାକୁର ଏତେ ବର୍ଷ ଧରି ଏ ଗାଁରେ ପ୍ରତିଷ୍ଠିତ ହେଇଛନ୍ତି, ସେ ସମସ୍ତଙ୍କର ଇଷ୍ଟିମୟ ଜୀବନ କାମନା କରିବା ସହିତ ଠାକୁରଙ୍କର ପାଖରେ ମୋର ବକ୍ତବ୍ୟ ସାଙ୍ଗ କରି ବନ୍ଦେ ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମା କି ଜୟ, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ, ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ଜୟ, ପିତା ମାତା କି ଜୟ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗ, ବନ୍ଦେ ମାତୃବର୍ଗ, ବନ୍ଦେ ହಂ କୃଷ୍ଣ ଦୈବତା, ବନ୍ଦେ ହಂ କୃଷ୍ଣ ଦେବତା, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମಂ, ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ, ଜୟ। ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ମାନେ ଯେଉଁ କପିଳେଶ୍ୱର ସତ୍ସଙ୍ଗ ବାର୍ଷିକ ସତ୍ସଙ୍ଗ ଅଧିବେଶନରେ ଯେଉଁ ସ୍ୱଦେହୀ ଭାଇଙ୍କର କେତେ ସୁନ୍ଦର ଆୟୋଜନ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।